परम प्रभु श्री अरविंदो दिव्य जननी श्रीमा उपस्थित समस्त मातृकृपा आशीष अपा भाई मन को सादर सप्रेम प्रणाम। एही सुंदर संध्या रे आम आज आलोचना करने को जाउचंती आलोचनार 252तम एपिसोड अध्याय 252 एपिसोड नंबर 252 साधनार पथ मार्ग 143 आलोचना करिबा विजनता काही तो बेश मोहन नीरवता साइलेंस साइलेंस साइलेंस। आम शब्द शुणीचंती ए जग जुआडे गले जेतेबेले गले जुआडे को जेतेबेले अनुभव करू सबुबेले आम गोटे जिनस देखु नीरवता नीरव नीरव। तेणु जोटी शब्द नथिबो काकळी नथिबो स्पंदन नथिबो सेमती एक अवस्था होची नीरवता। से नीरवता उपरे आम आलोचना करने को जाउचंती कारण श्री अरविंद लिखिंट साइलेंस द मिस्टेक बर्थ प्लेस ऑफ द सोल आत्मार रहस्यमय जन्मस्थान होची से अनंत नीरवता। से नीरवता उपरे आम आज क्षणिक आलोचना करार प्रचेषा करवा नीरवता कहीं नीरव हवा दरकार कौन हवा दरकार ताकू नहीं आम आलोचना करवा आमर एपिसोड नंबर 252 साधनार पथ 143। तेणु जी सुंदर है जो पदटी आपण जानती अनेक समय रे आम नीरवता को खोजू नीरवता को आदरी नौ नीरवता मध्य साधना करू कारण नीरवता हूँ सबकि नीरवता को लेकर आम योग आरंभ हुए। तेणु ये हूँ योग ऑफ साइलेंस सबुजाक बाहर जिते चिंता जिते प्रादुर्भाव जिते हो हल्ला सबुजाक बाहर फोपाड़ी दि जिते चिंता करुंट भितर को भितर को प्रवेश करूँ ताहा ही हूँ सिक्रेट ऑफ आवर योग। आम योगर सारांश हूँ जो पाथ सारांश को लेकिन जो पाथ आम जो रास्त जाऊँ से रास्तार मुख्य आयुध हूँ नीरवता बीजन तो बेश जे बेसे नयन चिंता करंतु मुनि माने आगामी आरंभ रु काल आरंभ रु जुग आरंभ रु शाश्वत काल रु से घन नीरवता को से नीरवता को पाथे करी नीरवता को आदरी नहीं सेमाने तपस्या करुछंती आउ से नीरवता विजनता निर्जनता नीरवता तांकु मोहि देइछि जमीती से मोहन वंशी तारी पाखरे रही तारी द्वारा वशीभूत हो सामने नीरवता को बाछि नहीं नीरवता भितर रही तेणु से नीरवता उपरे से एमती क्यों नीरवता अच्छी जहाँ को कि हूँ आध्यात्मिक नीरवता आउ गोटे प्रकार नीरवता अच्छी आम बर्तमान बर्तमान नीरवता हुए तो घंटा पर आम आसिक पहुँचले सी नीरवता भिन्न हो जाए किंतु अंत से अनंत अपूरंत पर्याप्त अकलती नीरवता को पाथे करी आम बर्तमान आम साधनार रथ निश्चित भाव आगक नौकरे सन्देह करार अवकाश ना कि आलोचना करवा प्रथम आम नीरवता उपरे कि मेसेज माँ को मेसेज पढ़ा तापर आम आलोचना भितर को जी माँ को दुईटा ओडिया मेसेज पढ़ा अल्प कतोटी इंग्राजी मेसेज पढ़ा प्रचेषा करवा माँ सुंदर भाव में कहते आम श्री अरविंद मेसेज आड़क जावा नीरवता उपरे सबुबले आम से नीरवता होती स्पीच इज साइलेंस इज गोल्ड स्पीच इज सिल्वर या सब जानते यार भितर आपण मैंने जीवन काटिंट कथा कहवाटा हूँ रौप्य रूपे प्रतीयमान हुए किंतु साइलेंस हूँ गोल्ड से नीरवता अनंत पुरंत असरती नीरवता तारी भितर जीवन को खोजा को पड़ो कारण नीरवता हूँ मिस्टिक बैथ प्लेस अफ द सोल। आहरी सुंदर भाव में श्री अरविंद कहती इन साइलेंस सिक द गॉड्स मीनिंग इन दाय डेप्थ्स भितर को जाओ भगवान को निजुक पचार जानी गोटे संज्ञा हूँ निजुक निज भर कथा तेणु निजर गभरतम प्रदेश भितर को जाओ तारी भर जन्मर आमर ता पचर रहस्य कौन कहीं मुझ जन्म नेली आत्मा एटिक आसिक पहुंचला कौन मोर उद्देश्य जीवन रक्ष्य कौन मु कौन पाई बंची मो जीवन यात्रा क्योंटी तेणु यही सब जिन को आम निजुक निजे अनुशीलन करवा अनुध्यान करवा हूँ आध्यात्मिकता इन साइलेंस सिक द गॉड्स मीनिंग इन दाय डेप्थ्स बड़ा सुंदर चमत्कार भाव माँ कहते प्रथम सर्त योग माँ को जो कंडीशन सेमती किसी निर्दिष्ट सर्त ना किंतु जहाँ हो जो प्रथम कथा आम चिंता करुच मुख्य कथा हूँ कौन
ପ୍ରଥମ ସର୍ତ୍ତ ହେଉଛି ଯଥାସମ୍ଭବ କମ୍ କଥାବାର୍ତ୍ତା କରିବା। କଥାବାର୍ତ୍ତା ଯଦି ନ ହେବ ଆହୁରି ଭଲ, ତା ମନେ ନୁହଁ ମୁକ୍ତ ହୋଇଯିବ, କିନ୍ତୁ ଯେତିକି ଆବଶ୍ୟକ ତାଠୁ ଅଧିକ କମ୍ କଥାବାର୍ତ୍ତା କରିବ ନାହିଁ। ସ୍ପିକ୍ ଆଜ୍ ଲିଟିଲ୍ ଆଜ୍ ଇଟ୍ ଇଜ୍ ପସିବଲ୍, ୱାର୍କ ଆଜ୍ ମଚ୍ ଆଜ୍ ଇଟ୍ ଇଜ୍ ପସିବଲ୍। ବେଳେ କାମ କରିବ ଯେତେ ଅଧିକ ଅଧିକ କାମ କରିବ, ସ୍ପିକ୍ ଯେତେବେଳେ ଦିବ ସେତେବେଳେ ମଧ୍ୟ ଯେତେ କମ୍ କଥା କହିବ ସେତେ ମୂଲ୍ୟବାନ, ତାହା ହେଉଛି ଆବଶ୍ୟକତା। କିଛି ସମୟ ପୂର୍ବରୁ ଜଣେ ସେଇ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁରରୁ ଜଣେ ଅପା ଫୋନ୍ କରୁଥିଲେ, ସେ ସେଇ କଥା ସେଇ ଜିନିଷ ଉପରେ ଅନେକ ସମୟ ଆଲୋଚନା କଲେ। କ'ଣ କହିବୁ, ଏଇ ଆଲମ ସାଇଲେନ୍ସ ଆଉ ସ୍ପିଚ୍ ଉପରେ ଆମେ କାମ କରୁଛୁ, କିନ୍ତୁ ଆମକୁ ଟେମ୍ପ୍ଟ କରାଯାଉଛି। ସେଇ ତ ହେଉଛି ଆପଣଙ୍କର ପରୀକ୍ଷା, ଯେ କାମ କରୁଛୁ, ୟୁ ଆର୍ ସାଟିସ୍ଫାଏଡ୍ ନା? ହଁ ଆମେ କାମ କରୁଛୁ, ଦିନରାତି କାମ କରୁଛୁ, ଠିକ୍ ଅଛି କାମ କର, କିଛି ଅସୁବିଧା ନାହିଁ, କିନ୍ତୁ କେହି ଜଣେ ମୋତେ ଟେମ୍ପ୍ଟ କରୁଛି ନା? ଇଏ ହେଉଛି ତ ଟେମ୍ପ୍ଟ କରିବା ମାନେ ସିଏ ହେଉଛି ତୁମର ମାନେ ଇଏ ଟେଷ୍ଟ ହେଉଛି, ପେସେନ୍ସ ଟେଷ୍ଟ ହେଉଛି। ତେଣୁ ଯେତେବେଳେ ପେସେନ୍ସ ଟେଷ୍ଟ ହେଉଛି, ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଉଛ, ସେତେବେଳେ ଯାଇକି ପହଞ୍ଚିବ, ଶିକ୍ଷକକୁ କହିବ ତୁ କାହିଁକି ମୋତେ ପରୀକ୍ଷା କଲୁ, ଏକ୍ଜାମ ସିଷ୍ଟମକୁ ଦୋଷ ଦେବ, ବୋର୍ଡକୁ ୟୁନିଭର୍ସିଟିକୁ ଦୋଷ ଦେବ, କାରଣ ପରୀକ୍ଷା ଇଜ୍ ନ୍ୟାଚୁରାଲି, ପରୀକ୍ଷା ତ ଦେବାକୁ ପଡ଼ିବ, ପାସ୍ କରିବାକୁ ହେଲେ ପରୀକ୍ଷା ଦେବାକୁ ପଡ଼ିବ, ବର୍ଷ ସାରା ତ ଏମିତି ଜୀବନ ସାରା ଗୋଟିଏ କ୍ଲାସ୍ରେ ପଢ଼ୁନଥିବ। ତାପରେ ସ୍ପିରିଚୁଆଲ ଡିଗ୍ରୀ ଯିଏ ପାଇବାକୁ ଚାହୁଁଛ, ଇଟ୍ ନିଡ୍ସ ଏ ଲଟ୍ ଅଫ୍ ଏକ୍ଜାମ୍, ଟେଷ୍ଟ ଆଣ୍ଡ ଏକ୍ଜାମ୍, ଅସଂଖ୍ୟ ଅକଳନ୍ତି, ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ଜୀବନର ଏଠି 22 ବର୍ଷ 25 ବର୍ଷରେ ପାଠ ସରିଯାଉଛି, କିନ୍ତୁ ସେଠି ମରିବାର ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଦେଇ ଚାଲିଥିବେ। ତେଣୁ ତାକୁ ଚିନ୍ତା କରି ଦେଖନ୍ତୁ, ଇଏ ପରୀକ୍ଷାର ଅସରନ୍ତି ପରୀକ୍ଷାକୁ ଫେସ୍ କରିବା ପାଇଁ ଆମର ସାମ୍ନା ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର, ଆମେ ଚିନ୍ତା କରିକି ଯିବା ଦରକାର। ତେଣୁ ମା ଏଠି କହୁଛନ୍ତି, ପ୍ରଥମ ସର୍ତ୍ତ ହେଉଛି ଯଥାସମ୍ଭବ କମ୍ କଥାବାର୍ତ୍ତା କରିବା। ଯେତେବେଳେ ମାନେ ତାପରେ କହୁଛନ୍ତି ଦ୍ୱିତୀୟ ସର୍ତ୍ତ ହେଉଛି, ଏଇ ମୁହୂର୍ତ୍ତରେ ତୁମେ ଜାଣିଛ, କେବଳ ସେଇ ବିଷୟରେ ଚିନ୍ତା କରିବା। ବର୍ତ୍ତମାନ ମୁଁ ଯାହା କରୁଛି କେବଳ ତାରି ବିଷୟରେ ଚିନ୍ତା କରିବି, ଆଗକୁ ନୁହେଁ କି ପଛକୁ ନୁହେଁ। ତାପରେ ଯାହା କରିବାକୁ ଅଛି ବା ଯାହା ପୂର୍ବରୁ କରିସାରିଛ ସେ ପର୍ଯ୍ୟନ୍ତ ବିଷୟରେ ନୁହେଁ, କାରଣ ଅତୀତ ଫେରି ଯାଇଛି, ତାକୁ ଆଉ ବଦଳେଇ ପାରିବେ ନାହିଁ। ଭବିଷ୍ୟତ କି ରୂପରେ କେଉଁ ରୂପରେ କ'ଣ ନେଇକରି ଆସିବ ତାକୁ ଆପଣ ଜାଣନ୍ତି ନାହିଁ, ଦେଖନ୍ତି ନାହିଁ। କେବେ ବି ଯାହା ଘଟି ଯାଇଛି ତାକୁ ନେଇ ଅନୁଶୋଚନା କରିବା, କ'ଣ ଘଟିବ ତା ଉପରେ କଳ୍ପନା ଜଳ୍ପନା କରିବା ନିହାତି ଏକ ବିଚିତ୍ର ବିଡ଼ମ୍ବନା ଆକୁ କରିବ ନାହିଁ, କାରଣ ଅତୀତ ଫେରିବନି, ଆପଣ ଚେଷ୍ଟା କଲେ ମଧ୍ୟ ବଦଳେଇ ଦେଇପାରିବେ ନାହିଁ। 120କୁ ଯଦି 12 ଲେଖିଦେଇଛନ୍ତି ବା 12କୁ 120 ଦେଇଛନ୍ତି, ସେ ଆଉ ବଦଳି ପାରିବନି। ଭବିଷ୍ୟତକୁ ଜାଣିନାହାନ୍ତି ଆପଣ କେମିତି ପରୀକ୍ଷା ଦେବ, କିଏ କେଉଁ ରୂପରେ ଆସିବ, ବର୍ତ୍ତମାନଟାକୁ କେମିତି ୟୁଟିଲାଇଜ୍ କରିବେ, ତେଣୁ ତାରି ଉପରେ ହିଁ ଚିନ୍ତା କରିବା ଆବଶ୍ୟକ। ତୁମର ଚିନ୍ତାଧାରାରେ ଯେତେ ଦୂର ପାର ନୈରାଶ୍ୟକୁ କେବେ ପ୍ରଶ୍ରୟ ଦିଅ ନା, ଇଚ୍ଛାକୃତ ଭାବରେ ଆଶାବାଦୀ ହୋଇ ଉଠ, ବି ଭଲେଣ୍ଟାରୀ ଅପ୍ଟିମିଷ୍ଟ। ତାପରେ ଆଉ ଗୋଟେ ସୁନ୍ଦର ମେସେଜ ମାଙ୍କର ଅଛି, ତାକୁ ଦେଖିବା, ତାକୁ ବଡ଼ ଇଏ କରିବାକୁ ଭାବୁଛନ୍ତି, ତେଣୁ କହିବାକୁ ଚେଷ୍ଟା କରୁଛନ୍ତି। ସେଇ ସେଇ ବିଷୟରେ ଆମେ ଯୋଉ ଆଲୋଚନା କରୁଛନ୍ତି, ଅତି ଯୋଉ ନିରବତା ବିଷୟରେ, ସେଇ ନିରବତାରେ ହେଉଛନ୍ତି ମା କହୁଛନ୍ତି, ଚାରିପଟରେ ଯୋଉ ଯେତେବେଳେ ଅବିଶ୍ୱାସର ରାଜତ୍ୱ ଜାରି ରହିଛି, ଅବିଶ୍ୱାସର ରାଜତ୍ୱ ଜାରି ରହିଛି, ତେଣୁ ସେତେବେଳେ ଦରକାର ହେଉଛି ଯଥାର୍ଥ ବିଶ୍ୱସ୍ତ ହେବା ଏବଂ ଝଡ଼ ମଧ୍ୟରେ ଅଚଳ ଏବଂ ଅବିଚଳ ରହିବା, ତାହାରି କଥା ହେଉଛି, ତାହାରି ହେଉଛି ହେଉଛି ବାସ୍ତବତା। ଏବଂ ମାଙ୍କର ଆଉ ଗୋଟେ ମେସେଜ ଦେଖାଯାଉଛି, ଯଦି ଲୋକମାନେ କଥା କହିବା ପୂର୍ବରୁ ବା କର୍ମ କରିବା ପୂର୍ବରୁ, ଲେଖାଲେଖି କରିବା ପୂର୍ବରୁ ଯଦି କରିବା ଖାଲି ଯଦି ଟିକେ ନୀରବ ରହିପାରନ୍ତୁ, କଥା କହିବା ପୂର୍ବରୁ, କର୍ମ କରିବା ପୂର୍ବରୁ, ଲେଖାଲେଖି କରିବା ପୂର୍ବରୁ ଯଦି ଟିକେ ନୀରବ ରହିପାରନ୍ତେ, ତେବେ ଅସୁବିଧାକୁ ଏଡ଼ାଇ ହୁଅନ୍ତା, ଅନେକ ଅନେକ ଅସୁବିଧାକୁ ଏଡ଼ାଇ ହୁଅନ୍ତା। ନିରର୍ଥକ ଭାବରେ କେତେ କଥା କୁହାଯାଉ ନଯାଉଛି, ଯାହାକି ଭୁଲ ବୁଝାମଣା ଏତେ ଖରାପ ମନୋଭାବ ସୃଷ୍ଟି କରୁଛି, ସେଥିରୁ ନିରବତା ଆମକୁ ରକ୍ଷା କରିପାରନ୍ତା। ତେଣୁ ସେଇ ନିରବତା, ଘଞ୍ଚ ନିରବତାକୁ ପାଖେଇ କରି ଆମେ ପୁନର୍ବାର ଆମର ଆଲୋଚନା ଭିତରକୁ ପ୍ରବେଶ କରିବା। ଗୋଟେ ଚମତ୍କାର ଟପିକ୍, ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ନିରବତା, କାରଣ ଆପଣ ଯୁଆଡ଼କୁ ଯାଆନ୍ତି, ଯୁଆଡ଼େ ଦେଖନ୍ତି, ସବୁଆଡ଼େ ସେଇ ଗୋଟିଏ ଜିନିଷ କହିବେ, ନିରବ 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 ନିରବତା ସବୁଆଡ଼େ ଲେଖନ୍ତି। ତା ଭିତରେ ସେଇ ନିରବତାକୁ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ମୁଁ ନ ଜାଣିଲେ ନିରବତାକୁ ପ୍ରୟୋଗ କରିବି କ'ଣ, ଖାଲି ଲେଖିଦେଲେ ଜଣେ ନରେ ହର୍ଷେଇକାରରେ ଲେଖିଦେଲା, ଆଉ ଜଣେ ନରେ ଦୀର୍ଘେଇକାରରେ ଲେଖିଦେଲା। ତେଣୁ ତାରି ଭିତରେ କନଫ୍ୟୁଜନ୍ ଭିତରେ ନ ରହିକରି ଗୋଟିଏ ଜିନିଷ ବାସ୍ତବ ସତ୍ୟକୁ ଅନୁଭବ କରିବା, ଯେ ନିରବତା ନିହାତି ଦରକାର, ଏ ଯୋଗର ନିରବତା ହେଉଛି ଚାବିକାଠି। ତେଣୁ ତାରି ଭିତରକୁ ଆମେ ଯିବା। ମା କହୁଛନ୍ତି, ଇନ୍ ଦ ପରଫେକ୍ଟ ସାଇଲେନ୍ସ ଅଫ୍ ଦ କଣ୍ଟେମ୍ପ୍ଲେସନ୍ ଅଲ୍ ୱାଇଡେନ୍ସ ଇଣ୍ଟୁ ଇନଫିନିଟି, ଅଲ୍ ୱାଇଡେନ୍ସ ଟୁ ଇନଫିନିଟି। ଗୋଟେ ଚମତ୍କାର କଥା କହୁଛନ୍ତି, ଇନ୍ ଦ ପରଫେକ୍ଟ ସାଇଲେନ୍ସ, ସାଇଲେନ୍ସ ତ ସାଇଲେନ୍ସ, ପୁଣି ତାପରେ କହୁଛନ୍ତି କ'ଣ ନା ପରଫେକ୍ଟ ସାଇଲେନ୍ସ, ସେଇ ଯୋଉ ପରିପୂର୍ଣ୍ଣ ନିରବତା, ପରଫେକ୍ଟ ସାଇଲେନ୍ସ, ତା ଅଫ୍ ଦ କଣ୍ଟେମ୍ପ୍ଲେସନ୍, ଯୋଉ କଣ୍ଟେମ୍ପ୍ଲେସନ୍ ର ପରଫେକ୍ଟ ସାଇଲେନ୍ସ ଭିତରେ କ'ଣ ହେବ, ଅଲ୍ ୱାଇଡେନ୍ସ ଟୁ ଇନଫିନିଟି।
ସବୁ ଗୁଡାକ ଆପଣଙ୍କ ଭିତରେ ଆପଣଙ୍କର ଯାହା ଅଛି ଆପଣଙ୍କର ଚିନ୍ତା ଚେତନା ସହିତ ସତ୍ତା ସବୁ ଯାକ ୱାଇଡେନ୍ସ ଇନ୍ଟୁ ଇନଫିନିଟି ସେ ସବୁ ଯାକ ବିସ୍ତାରିତ ହେଇଯାଏ ଅସୀମଙ୍କ ଆଡ଼କୁ ଆଣ୍ଡ ଇନ୍ ଦ ପରଫେକ୍ଟ ପିସ୍ ଯେତେବେଳେ ପ୍ରଥମ ପ୍ରଥମେ କହିଲେ ପରଫେକ୍ଟ ସାଇଲେନ୍ସ ସେକେଣ୍ଡରେ କହୁଛନ୍ତି ପରଫେକ୍ଟ ପିସ୍ ଅଫ୍ ଦ୍ୟାଟ୍ ସାଇଲେନ୍ସ ସେଇ ଯେଉଁ ନିରବତାର ପରଫେକ୍ଟ ଆନନ୍ଦ ଭିତରେ ପରିପୂର୍ଣ୍ଣ ଆନନ୍ଦ ଭିତରେ ଦ ଡିଭାଇନ୍ ଆପିୟର୍ସ ଇନ୍ ଦ ରିସ୍ପ୍ଲେଣ୍ଡେଣ୍ଟ ଗ୍ଲୋରି ଅଫ୍ ହିଜ୍ ସାଇଟ୍ ସେତିକିବେଳେ କ'ଣ କରିବେ ନା ଭଗବାନ ଆସିକରି ପହଞ୍ଚିବେ ଏବଂ ନିଜକୁ ମାନିଫେଷ୍ଟ କରିବେ ରିସ୍ପ୍ଲେଣ୍ଡେଣ୍ଟ ଗ୍ଲୋରି ଅଫ୍ ହିଜ୍ ଲାଇଟ୍ ସେଇ ଯେଉଁ ଆଲୋକ ଜ୍ୟୋତି ଭିତରେ ତାଙ୍କର ଆବିର୍ଭାବ ହେବ ତେଣୁ ଯେତେ ପାରୁଛ ଭଗବାନଙ୍କୁ ଯଦି ଦେଖିବାକୁ ଚାହୁଁଛ ଜାଣିବାକୁ ଚାହୁଁଛ ସବୁବେଳେ ନିରବତା ହେବ ନିରବତା ନୁହେଁ ମୁକ ମୌନ ହେବ ଆବଶ୍ୟକ ଯେତିକି ଆମେ ସେତିକି କଥାବାର୍ତ୍ତା କରିବା ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା କରିବା ନାହିଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଏକ୍ସାମ୍ପଲ ଅବଶ୍ୟ ଏକ୍ସାମ୍ପଲ ଆପଣଙ୍କୁ ଅନେକ ଥର ଦିଆଯାଇଥିବ କ'ଣ କରୁଛନ୍ତି ଆମର ସେଲ୍ ଗୁଡ଼ାକ ଡାଇଂ ଡାଉନ୍ ମନେ କରନ୍ତୁ ଗୋଟେ ଉଦାହରଣ ଦେବି କିଛି ସମୟ ପୂର୍ବରୁ ଆପଣ ଗୋଟେ ଭାବିଥିବେ ମୁଁ ଚାବିଟା ହଜେଇଦେଲି ମୋର ଆଜିକାଲି କିଛି ମନେ ପଡ଼ୁନି ମନେ ପଡ଼ୁନି ନୁହେଁ ତ ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ ଯେମିତି ଆମେ ଆପଣମାନଙ୍କର ଅନେକ ସମୟରେ ଆମ ପାଖକୁ ଫୋନ୍ ଆସୁଛି ଭାଇ ଏଇ ଦିନର ଇଏଟା ଆସିଥିଲା ମୋ ପାଖକୁ ଟକ୍ଟା ଆସିଥିଲା କିନ୍ତୁ ସେଟା ବର୍ତ୍ତମାନ ଦେଖିଲା ବେଳକୁ ଲେଖୁଛି କ'ଣ ଇନଫର୍ମେସନ୍ ନଟ୍ ରେକର୍ଡିଂ ଇନଫର୍ମେସନ୍ ନଟ୍ ଫାଉଣ୍ଡ କ'ଣ ଉଦ୍ଦେଶ୍ୟ ନା ହଜି ଯାଇଛି ସେଟା ଚାଲିଗଲା ପରେ ତାକୁ ପୁଣି ସେଟା କ'ଣ ହେଉଛି କନଭର୍ଟ ହେଇଯାଇଛି ୟୁଟ୍ୟୁବ୍ ହେଇଛି କନଭର୍ଟ ହେଇଛି ସେଥିରେ ଆଉ ସେ ନାହିଁ ତେଣୁ ହଜି ଯାଇଛି ଠିକ୍ ସେଇଭଳି ଅବସ୍ଥା ହଜିଛି ମାନେ ଯୋଉଠି ଆପଣ ରଖିଥିଲେ ସିଏ ବର୍ତ୍ତମାନ ତାର ହୋଏ ଏବାଉଟ୍ ମିଳୁନାହିଁ ସେ ହଜି ଯାଇଛି ଏଇ ହେଉଛି ଜୀବନର ସତ୍ୟ ତେଣୁ ତାକୁ ନେଇକରି ଆମେ କହୁଛୁ କ'ଣ ଯେଉଁ ହଜିଯିବା ହଜେଇଦେବା ଏଠି ମଧ୍ୟ ଆମକୁ ଅନେକ ଜିନିଷ ମନେ ରଖିନୁ ଯାହା ଅନେକ ଅନେକ ଜନ୍ମ ଧରି ଆପଣ ପଢ଼ିଛନ୍ତି ସାବିତ୍ରୀ ଲାଇଫ୍ ଡିଭାଇନ୍ ସବୁ କିଛି ପଢ଼ିଛନ୍ତି ଅନେକ କିଛି ଶୁଣିଛନ୍ତି ଏ ଜନ୍ମରେ ମଧ୍ୟ ଆପଣ ହୁଏତ 50 ବର୍ଷ 60 ବର୍ଷ ଧରି ସାଧନା କଲେଣି ତାରି ଭିତରେ ମଧ୍ୟ ସବୁଯାକ ଅନୁଭବ କରୁଛନ୍ତି କିନ୍ତୁ କିଛି ମନେ ରହୁନି ମନ ନ ରହିବାଟା ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ ମନେ ରହୁଛି କ'ଣ ନା ଯୋଉଠି ଷ୍ଟୋର୍ କରିଥିଲେ ସେ କାଗଜ ଖଣ୍ଡକ ହଜିଯାଇଛି ଯୋଉ ଷ୍ଟୋର୍ ହାଉସ୍ ଯୋଉ ଷ୍ଟୋର୍ଟା ଯୋଉଥିରେ ହେଇଥିଲା ସେଟା ହଜିଗଲା ଯେତେବେଳେ ଷ୍ଟୋର୍ ହେଇଥିଲା ଯେତେବେଳେ ସେଇ ଯୋଉ ହାର୍ଡ ଡିସ୍କଟା ଯେତେବେଳେ ହଜିଗଲା ସେଠି ତ ନାହିଁ ତେଣୁ ସେ ପାଇବ କେମିତି ଆପଣ କହିବେ ମୁଁ କିଛି ବୁଝିପାରୁନି ବୁଝିପାରୁନି କି ନା ନାହିଁ ମାଇଣ୍ଡରେ ଅନେକ ଗୁଡାକ ସେଲ୍ ଅଛି ସେ କ'ଣ କରେ ନା କିଛି ସେ କ'ଣ କରନ୍ତି ନା ଷ୍ଟୋର୍ କରନ୍ତି ଷ୍ଟୋରିଂ ଏଜେଣ୍ଟ କିନ୍ତୁ ଆମର ବୟସ ଗଢ଼ିଲା ଭିତରେ କ'ଣ ହୁଏ ଅନେକ ସେଲ୍ ଆମ ଭିତରେ ମରିଯାଏ ତେଣୁ ଆଉ ନୂଆ ସେଲ୍ ଫର୍ମେସନ୍ ହୁଏ ନାହିଁ ତେଣୁ ଯୋଉଠି ଆପଣ ରଖିଥିଲେ ସେ ଘରଟା କ'ଣ କରି ସେ କୋଷଟା ତଳେ ଉଡ଼ିଗଲା ଭାଙ୍ଗିଗଲା ନଷ୍ଟ ହେଇଗଲା ତେଣୁ ଆଉ ମନେ ରଖିବାରେ କ'ଣ ସମ୍ଭାବନା ଅଛି ହଜିଗଲା ଆଉ କିଛି ନାହିଁ ତେଣୁ ଏଇଭଳି ଅବସ୍ଥାରେ ଆମକୁ କ'ଣ କରିବାକୁ ପଡିବ ନା ନୂଆ ସେଲ୍ ଫର୍ମେସନ୍ କରିବାକୁ ପଡିବ ନୂଆ ଘର ତିଆରି କରି ତାକୁ ନେଇ ସଞ୍ଚୟ କରିବାକୁ ପଡିବ କହିଲେ କେମିତି କ'ଣ ନୂଆ ସିନା ଘର ତିଆରି କରିଦେଇ ପଇସା ବେଶୀ ବୋଲି ମୁଁ ସଞ୍ଚୟ ତିଆରି କରିଦେବି କିନ୍ତୁ ନୂଆ ସେଲ୍ ଫର୍ମେସନ୍ କରିବାର କ'ଣ କଣ୍ଡିସନ୍ ଅଛି କହିଲେ କଣ୍ଡିସନ୍ ଅଛି କ'ଣ ପାଠଚକ୍ର ତିଆରି କରିସାରିଲା ପରେ ତାପରେ ଯଦି ନୀରବ ରହିଯିବେ କିଛି ସମୟ ଟାଇମ୍ ଠିକ୍ କହିନାହାନ୍ତି କିନ୍ତୁ ଯଦି ଅନେକ ସମୟ ନୀରବ ରହିଯିବା ତା ଭିତରେ କ'ଣ ହେବ ନୂଆ ସେ ବ୍ରେନ୍ରେ ନୂଆ ନୂଆ ସେଲ୍ ଗୁଡ଼ାକ ଫର୍ମେସନ୍ ହେବ ଯେଉଁ ନୂଆ ସେଲ୍ ଗୁଡ଼ାକ ଫର୍ମେସନ୍ ହେଲେ କ'ଣ ହେବ ନା ସେଗୁଡ଼ାକ ଷ୍ଟୋରିଂ ଏଜେଣ୍ଟ ଭଳିଆ କାମ କରିବେ କିନ୍ତୁ ଆମର ଦୁର୍ଭାଗ୍ୟ ଆମର ବିଡ଼ମ୍ବନା ହେଉଛି କ'ଣ ଯେମିତି ଆମେ ନୀରବର ମେଡିଟେସନ୍ କରିକି ବାହାରିବୁ ପାଠଚକ୍ର ଧରିକି ବସିବୁ ଫଙ୍କସନ୍ ସାରିକି ବାହାରିବୁ ସେତିକି ବେଳେ କ'ଣ କରିବୁ ଯେତେବେଳେ ନୀରବ ରହିବା କଥା ସେ ତଳେ ପାଟି କରିବା ଆରମ୍ଭ କରୁ ତେଣୁ ବ୍ରେନ୍ରେ ସେଲ୍ ଫର୍ମେସନ୍ ହୋଇପାରେ ନାହିଁ ଅତଏବ ଯାହା ଷ୍ଟୋର୍ ହେଇଥିଲା ଯାହା ଜାଣିଥିଲୁ ସିଏ ତ ଡାଇଂ ସେଲ୍ ସହିତ ସେ ଚାଲିଯାଏ ଏବେ ଯେଉଁ ନୂଆ ସେଲ୍ ଫର୍ମେସନ୍ ହେବା କଥା ଯେଉଁଟା ଷ୍ଟୋର୍ ହେଇକି ରହିବା କଥା ସିଏ ମଧ୍ୟ ଫର୍ମେସନ୍ ହେଇପାରେନି ଆପଣ ତାକୁ ତିଆରି କରିପାରନ୍ତିନି ଯଦି ଟିକେ ନୀରବ ରହିପାରନ୍ତେ ଯଦି ଏତେ ଜିନିଷ ହେଇଯାଇପାରନ୍ତା ତାହେଲେ କରୁନାହାନ୍ତି କାହିଁକି ତେଣୁ ତାପରେ ପୁଣି ମା କହିବାକୁ ଆରମ୍ଭ କଲେ ଯେଉଁ ନିରବତାରେ ଇନ୍ ଦ ପରଫେକ୍ଟ ପିସ୍ ଅଫ୍ ଦ୍ୟାଟ୍ ସାଇଲେନ୍ସ ସେଇ ଯେଉଁ ନିରବତା ଭିତରେ ପରଫେକ୍ଟ ତାର ପ୍ରଶାନ୍ତି ମଧ୍ୟରେ ଦ ଡିଭାଇନ୍ ଆପିୟର୍ସ ଟୁ ବି ଇନ୍ ଦ ରିସ୍ପ୍ଲେଣ୍ଡେଣ୍ଟ ଗ୍ଲୋରି ଅଫ୍ ହିଜ୍ ଲାଇଟ୍ ତାଙ୍କ ଜ୍ୟୋତିର ସେଇ ଯେଉଁ ଜ୍ୟୋତିର୍ମୟତା ମଧ୍ୟରେ ଭଗବାନ ଆବିର୍ଭାବ ହୁଅନ୍ତି ଆବିର୍ଭୂତ ହୁଅନ୍ତି ଯଦି ସେଇ ନିରବ ରହିଯିବା ସେଇ ଘଞ୍ଚ ସେଇ ଅଦମ୍ୟ ସେଇ ଅନନ୍ତ ନିରବତା ମଧ୍ୟରେ ତାପରେ ପୁଣି ମା ସୁନ୍ଦର ଭାବରେ ଆଉ ଗୋଟେ କଥା କହିବାକୁ ଗଲେ ଇଟ୍ ଇଜ୍ ଇନ୍ ସାଇଲେନ୍ସ ଦ୍ୟାଟ୍ ଦ ସୋଲ୍ ବେଷ୍ଟ ଏକ୍ସପ୍ରେସେସ୍ ଇଟ୍ ସେଲ୍ଫ କ'ଣ ସୋଲ୍ ନା ମୁଁ ଆଜ୍ଞା ଜାଣିନି ଆଜ୍ଞା ସୋଲ୍ ଟିକେ ମୋତେ ବୁଝେଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ ଆମେ ବଡ଼ ବିରାଟ ବିରାଟ ଭାଷଣ ଦେବା ଆରମ୍ଭ କରିବା ନିଆଁ ପୋଡ଼ି ପାରିବ ନାହିଁ ପବନ ଉଡ଼େଇ ନେଇପାରିବନି ପାଣି ତାଙ୍କୁ ଧୋଇ ଦେଇପାରିବ ନାହିଁ ଏମିତି ସବୁ ବିଭିନ୍ନ ପ୍ରକାର ନଷ୍ଟ ହେବ ନାହିଁ ଇମୋର୍ଟାଲ ଏମିତି ସବୁ କହିବେ ଆହୁରି ମଧ୍ୟ ସୁନ୍ଦର ଭାବରେ କହିବେ ନଟ୍ ବିଗର ଦ୍ୟାନ୍ ଦ ଥମ୍ ଅଫ୍ ଏ ମ୍ୟାନ୍ ମଣିଷର ବୃଦ୍ଧ ଆଙ୍ଗୁଠି ଯେମିତି ଛାଇ ଭଳିଆ ଗୋଟେ ଆମର ଭିତରେ ଅଛି ଅଙ୍ଗୁଷ୍ଠ ମାତ୍ରମ ଯୋଉ ଯେମିତି ଆମ ଭିତରେ ଲୁଚିକି ରହିଛି ତାକୁ ଶ୍ରୀ ଅରବିନ୍ଦ ବୁଝେଇଲେ ଆମେ ଯଦି ସାଧାରଣ ଭାବରେ ଜଣଙ୍କୁ ପଚାରିବାକୁ ଗଲା ଅଙ୍ଗୁଷ୍ଠ ମାତ୍ରମ ବୁଢା ଆଙ୍ଗୁଠି ଭଳିଆ ଗୋଟେ ଜିନିଷଟା ଆମ ହାର୍ଟର ପଛପଟରେ ଲୁଚିକି ରହିଛି ଗୋଟେ ଡାକ୍ତରକୁ ଯାଇକରି ପହଞ୍ଚିବ ସେ ଯାଇକରି ଅପରେସନ୍ କରି ବାହାରିଦେବ ଆଜି ବାହାର କରିଦେବ ଆଜି ପର୍ଯ୍ୟନ୍ତ ବିଡ଼ମ୍ବନା ହେଉଛି କୌଣସି ଡାକ୍ତର ତା ପଛରେ ସୋଲ୍କୁ କାଟିକରି ବାହାର କରିପାରେ ସେ ନିଜେ ଦେଖିନି କି ଦେଖିପାରୁ ନାହିଁ ତାକୁ ଯଦି ଅତ୍ୟଧିକ ଆପଣମାନଙ୍କର ଯେଉଁ କନସିୟସ୍ ଡକ୍ଟର ସବୁ ଯେଉଁମାନେ ହେଇଥିବେ
ସେମାନେ ମାଆଙ୍କ ଡିଭୋଟି ପଢ଼ିଥିବେ, ଫିଲୋସଫି ସହିତ ଟିକେ ଟଚରେ ଥିବେ, ସେମାନେ ଜାଣିଥିବେ, ସେମାନେ କହିବେ ତାକୁ ଅନୁଭବ କରି ହେଉଛି କିନ୍ତୁ ଦେଖି ହେଉନି କି ଜାଣି ହେଉ ନାହିଁ, ସେଇମାନେ କହିବେ, କିନ୍ତୁ ଅନ୍ୟ ଡକ୍ଟର ମାନଙ୍କର ସେସବୁ ଜିନିଷ ଭିତରେ କିଛି ସମ୍ପର୍କ ନାହିଁ ତାକୁ। ଯଦି ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ବି ବେଦ ଉପନିଷଦ ପୁରାଣରୁ ଆପଣ ପଢ଼ିଛନ୍ତି ଅଙ୍ଗୁଷ୍ଠ ମାତ୍ରମ ଥମ୍ ସାଇଜ୍ର ଯଦି ସେ ଜିନିଷ ଅଛି, ତାହେଲେ ତ ଆପଣମାନେ ନିଶ୍ଚିତ ଭାବରେ ଖୁସିକୃତକୁ ପାଇଯିବା କଥା ଖୋଜୁନାହାନ୍ତି, ପାଉନାହାନ୍ତି କାହିଁକି, ଅନୁଭବ କରୁଛନ୍ତି କିଛି ମାତ୍ରାରେ ତାକୁ ଜାଣିପାରୁନାହାନ୍ତି କାହିଁକି ଆତ୍ମା। ତେଣୁ ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଆଉ ଗୋଟିଏ ପାହାଚ ଆଗକୁ ଯାଇକି ବଡ଼ ବୁଝେଇବାକୁ, ବଡ଼ ଭଲ ଭାବରେ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କଲେ, ହାର୍ବରିଂ ଦ ବ୍ରିଲିଆନ୍ସ ଅଫ୍ ଏ ଟ୍ରାନ୍ଜିଏଣ୍ଟ ସୋଲ। ଟ୍ରାନ୍ଜିଏଣ୍ଟ ସୋଲ ସଂକ୍ଷିପ୍ତ ସମୟ ପାଇଁ ଆସିଛି, ଏ ଶରୀରର ମୃତ୍ୟୁ ପରେ ଏ ସୋଲଟା ନିଶ୍ଚିତ ଭାବରେ ଫେରିଯିବ, ସିଏ ଅବଶ୍ୟ ସ୍ଥିର କରେ। ହାର୍ବରିଂ ଦ ଟ୍ରାନ୍ଜିଏଣ୍ଟ, ହାର୍ବର ମାନେ ଯେମିତି ପୋତ ପକେଇକିରି ବିରାଟ ଜାହାଜଟା ଠିଆ ହେଇଛି, ଠିକ୍ ସେଇଭଳିଆ ସେ ଆମ ଭିତରେ ହାର୍ବରିଂ ଦ ବ୍ରିଲିଆନ୍ସ ଅଫ୍ ଏ ଟ୍ରାନ୍ଜିଏଣ୍ଟ ସୋଲ। କ'ଣ କରୁଛି, ଦ୍ୟାଟ୍ ଲାଇଟ୍ ସବ୍ ଖାଲି ରହିଛି, ଏଟା ବିରାଟ ହେଇକି ରହିନି, ଯେମିତି ଲାଇଟ୍ ହାଉସ୍ରୁ ଲାଇଟ୍ ଯାଉଛି ଜାହାଜକୁ, ଆଉ ଜାହାଜରୁ ଲାଇଟ୍ ଯେମିତି ପଡ଼ୁଛି ଲାଇଟ୍ ହାଉସ୍ରେ ବତୀ ଘର ଆଡ଼କୁ, ଠିକ୍ ସେଇଭଳିଆ ଆମ ଭିତରେ ଥିବା ସୋଲ୍ଟା କ'ଣ କରୁଛି, ଦ୍ୟାଟ୍ ଲାଇଟ୍ ସବ୍ ବାର୍ଥ ଆଣ୍ଡ ଡେଥ୍ ଆଣ୍ଡ ଇଗ୍ନୋର ଆଣ୍ଡ ଲାଇଫ୍, ଜନ୍ମକୁ ମୃତ୍ୟୁକୁ ଏବଂ ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଯେଉଁ ବିରାଟ ଭାଷ୍ଟ ଅନ୍ନୋନ୍ ଏରିଆ ଅଛି, ତାକୁ କ'ଣ କରୁଛନ୍ତି ନା ସେ କ'ଣ କରୁଛନ୍ତି, ଲାଇଟ୍ ଅଫ୍ କରୁଛି। ଚିନ୍ତା କରି ଦେଖନ୍ତୁ, ପୋତ ପକେଇକି ରହିଛି ବିରାଟ ଜାହାଜ, ଲାଇଟ୍ ପକଉଛି ସବୁ ପରିଦୃଶ୍ୟମାନ, କିନ୍ତୁ ଆମର ଭାଗ୍ୟ ଆମର ବିଡ଼ମ୍ବନା, ଆମେ ତାକୁ ଦେଖିପାରୁନୁ ଜାଣିପାରୁନୁ। ତେଣୁ ଯଦି କହୁଛନ୍ତି ସେଇ ନିରବତା ଭିତରେ ରହୁଛନ୍ତି, ସୁନ୍ଦର ଭାବରେ ଶ୍ରୀ ମା ଲେଖୁଛନ୍ତି, ଇଟ୍ ଇଜ୍ ଇନ୍ ଦ ଇନ୍ ସାଇଲେନ୍ସ ଦାଟ୍ ଦ ସୋଲ୍ ବେଷ୍ଟ ଏକ୍ସପ୍ରେସେସ୍ ଇଟ୍ସେଲ୍ଫ। ସେଇ ଯେଉଁ ନିରବ ଘନନ୍ତ ଘଞ୍ଚ ନିରବତା, ସେଇ ଯେଉଁ ପରଫେକ୍ଟ ସାଇଲେନ୍ସ ଭିତରେ ରହିବ, ତାହେଲେ କ'ଣ ହେବ, ଦ ସୋଲ୍ ବେଷ୍ଟ ଏକ୍ସପ୍ରେସେସ୍ ଇଟ୍ସେଲ୍ଫ, ନିଜକୁ ଏକ୍ସପ୍ରେସ୍ କରିବା ଆରମ୍ଭ କରେ। ତାପରେ କହୁଛନ୍ତି, ଇଟ୍ ଇଜ୍ ଇନ୍ ଦ ସାଇଲେନ୍ସ ଅଫ୍ ଦ ସାଇଲେନ୍ସ ଅଫ୍ ଦ କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍। ଇଟ୍ ଇଜ୍ ଇନ୍ ଦ ସାଇଲେନ୍ସ, ସେଇ ଯେଉଁ ନିରବତା, ଅଫ୍ ଦ କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍, ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ କାୟମନ ବାକ୍ୟରେ କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ଅଫ୍ ଦ ଡିଭାଇନ୍ ଆଇଡେଣ୍ଟିଫାଇଡ୍ ହେଇଯିବେ, ଦ୍ୟାଟ୍ ଦ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଇଜ୍ ଅବଟେନ୍ଡ। ଆପଣଙ୍କୁ ଯେତେବେଳେ ଯାଇକି ପହଞ୍ଚିବେ, ଆପଣମାନେ ଟିଚର ଥିବେ, ଅଣ୍ଡରଷ୍ଟୁଡ୍, ୟେସ୍ ଆଇ ଅଣ୍ଡରଷ୍ଟୁଡ୍, ମୁଁ ବୁଝିଲି। କ'ଣ ବୁଝିଲୁ, ଆରେ ସେଟା ତ ବହି ଲେଖା ହେଇଛି, ସିଏ ବି ନିଜେ ଯିଏ ପଢ଼ିଛି ନା ସିଏ ବୁଝିଛି ନା ମୁଁ ତାକୁ ପଢ଼େଇଛି ବୁଝିବା ପାଇଁ, କିନ୍ତୁ ଯେତେବେଳେ ଟିଚର ପଢ଼ାଉଛନ୍ତି ଆପଣ ତାକୁ କହିବେ କ'ଣ ନା ସେ ଏଟା ଭୁଲ ହେଇଛି, ତାହା କେବେ ନୁହେଁ। ତେଣୁ ତାକୁ ସିଏ କହୁଛନ୍ତି ଯାହା, ହଁ ଆମେ ବି କହୁଛୁ ହଁ, ତାଙ୍କ ହଁ ରେ ନନାଙ୍କ ହଁ, ହଁ ରେ ମୋର ନନାଙ୍କ ସନ୍ଧ୍ୟାରେ ମୋର ସନ୍ଧ୍ୟା। ତେଣୁ କଥା ହେଉଛି ନା ସିଏ ବୁଝିଛନ୍ତି ନା ମୁଁ ବୁଝିପାରୁଛି, କିନ୍ତୁ ଏଠି କହୁଛନ୍ତି କ'ଣ, ସିଏ ମା ଲେଖୁଛନ୍ତି, ଇଟ୍ ଇଜ୍ ଇନ୍ ଦ ସାଇଲେନ୍ସ ଅଫ୍ ଦ ସାଇଲେନ୍ସ ଅଫ୍ ଦ କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍। କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍, ସେଇଭଳିଆ ଯୋଉ ଘନ ନିରବତା ଜାତ ହୁଏ, ଦ୍ୟାଟ୍ ଦ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଇଜ୍ ଅଟେନ୍। ବାସ୍ତବ ଯୋଉ ବୁଦ୍ଧି ବୁଝିବା, ତା ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଇଜ୍ ଡେଭଲପ୍। ତେଣୁ କ'ଣ ହେବ, କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ଅଫ୍ ୱିଥ୍ ଦ ଡିଭାଇନ୍, ସିଏ ହୋ ହାଲାରେ ହୁଅନି। ମାୟା ଯେମିତି ସୁପ୍ରାମେଣ୍ଟାଲ୍ ମାନିଫେଷ୍ଟେସନ୍ ଉପରେ କହୁଛନ୍ତି, କ'ଣ କହୁଛନ୍ତି, ନଟ୍ ବାଇ ବିଟିଂ ଅଫ୍ ଡ୍ରମ୍ସ, ଦ ସୁପ୍ରାମେଣ୍ଟାଲ୍ ମାନିଫେଷ୍ଟେସନ୍ ଇଜ୍ ନଟ୍ ଅକର୍ଡ ବାଇ ଦ ବିଟିଂ ଅଫ୍ ଡ୍ରମ୍ସ। ଡ୍ରମ୍ ବଜେଇକି ସେ ଆସେ ନା, ସବୁଯାକ ନିରବ, ଯାହା ଏ ପୃଥିବୀରେ ଯାହା ହେଉଛି ସବୁଯାକ ଘଞ୍ଚ ନିରବ, ତାପରେ ସୁପ୍ରାମେଣ୍ଟାଲ୍ ଫୋର୍ସ ମାନିଫେଷ୍ଟ କରିଗଲା ନିରବରେ, ଏ କେହି ଜାଣିପାରିଲେ ନା ପ୍ଲେଗ୍ରାଉଣ୍ଡରେ ମେଡିଟେସନ ହେଉଛି, ସେଇ ଘଞ୍ଚ ନିରବତା, ସେଇ ନିରବ ନହେଲା ପର୍ଯ୍ୟନ୍ତ ହେଉନି। ଏଠି ମଧ୍ୟ ସେଇ କଥା କହୁଛନ୍ତି, କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍, ଡିଭାଇନ୍ଙ୍କ ସହିତ କମ୍ପ୍ଲିଟ୍ଲି ଆଇଡେଣ୍ଟିଫାଏଡ୍ ହେଇଗଲା ପରେ ଯୋଉ ଘନ ନିରବତା ଜାତ ହୁଏ, ତାରି ମଧ୍ୟରେ ଟ୍ରୁ ଅଣ୍ଡରଷ୍ଟାଣ୍ଡିଂ ଇଜ୍ ଅବଟେନ୍। ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଯୋଉ ବୁଝୁଛନ୍ତି, ଯୋଉ ବୁଝିବା ଭାବ, ଯୋଉ ବୁଦ୍ଧିଗମ୍ୟତା, ସେଇସବୁ ତାଙ୍କ ସୃଷ୍ଟି ହୁଏ କୋଉଠି ନା କମ୍ପ୍ଲିଟ୍ ଆଇଡେଣ୍ଟିଫିକେସନ୍ ୱିଥ୍ ଦ ଡିଭାଇନ୍ରୁ, ଯୋଉ ନିରବତା ଭିତରେ ଅଛି ସେଇ ନିରବତା ମଧ୍ୟରେ, ନହେଲେ ସ୍କୁଲକୁ ବାଡ଼େଇକିରି ଯାଡୁ ଯାଇକି ପହଞ୍ଚିବ, ଟିଚର ଯାଇକି ବାଡ଼ି ପକେଇବେ ବାଡ଼ି ପକେଇବେ ଏକରେ ସେକରେ, ପ୍ରଥମ ପ୍ରଥମ ଯାଇକି ପହଞ୍ଚିବ, ତାକୁ ଡରିକିରି ପିଲାମାନେ ନିରବ ହେଇଯିବେ, ଦ୍ୟାଟ୍ ଇଜ୍ ନଟ୍ ୱାର୍କ। ଜଣଙ୍କର ପାଟି ଖୋଲୁନଥିବେ କିନ୍ତୁ ତାଙ୍କର ମନ ଯାଇକି ବହୁତ ପାଠ ଭିତରେ ନଥିବ, ଆଉ କୁଆଡ଼େ ଯାଇକି ପଡ଼ିଆରେ କୋଉଠି ଥିବ, କୋଉଠି କ୍ରିକେଟ୍ ମ୍ୟାଚ୍ ହେଉଛି, ତା ଭିତରେ ଥିବ। ତାପରେ ପୁଣି ମା କହିବାକୁ ଚାହୁଁଲେ, ଆଉ ଗୋଟେ କଥା କହିବାକୁ ଚାହିଁଲେ, ୱିଥ୍ ୱାର୍ଡସ୍ ୱାନ୍ କ୍ୟାନ୍ ଆଟ୍ ଟାଇମ୍ସ ଅଣ୍ଡରଷ୍ଟାଣ୍ଡ, କ'ଣ କହୁଛନ୍ତି, ବଟ୍ ଓନ୍ଲି ଇନ୍ ସାଇଲେନ୍ସ ୱାନ୍ ନୋଜ୍। ଜାଣିବା ଆଉ ଅଣ୍ଡରଷ୍ଟାଣ୍ଡିଂ ଭିତରେ ପାର୍ଥକ୍ୟ କ'ଣ, ମା ବୁଝିବାକୁ ଚେଷ୍ଟା କଲେ, କ'ଣ କହିଲେ, ୱିଥ୍ ୱାର୍ଡସ୍ ଆମେ ଯାହା ସବୁ କହୁଛୁ, ବୁଝାଉଛୁ, ପଢ଼ଉଛୁ, ଭାଷଣ ଦେଉଛୁ, ଯାହା ହେଉଛୁ, ୱିଥ୍ ୱାର୍ଡସ୍ ୱାନ୍ କ୍ୟାନ୍ ଆଟ୍ ଟାଇମ୍ସ ଅଣ୍ଡରଷ୍ଟାଣ୍ଡ, ବେଳେବେଳେ ବୁଝିଯାଏ, କିନ୍ତୁ ବଟ୍ ଇନ୍ ଦ ସାଇଲେନ୍ସ ୱାନ୍ ନୋଜ୍। ଯେତେବେଳେ ନିରବତା ହେଇଯାଏ, ଘନ ନିରବତା ଭିତରେ ରହିଯାଏ, ସେତେବେଳେ ସେ ଜାଣେ ଭଗବାନଙ୍କ ଜୀବନର ସତ୍ୟ, ଭଗବାନ କ'ଣ, ଭଗବାନଙ୍କର ମହିମା କ'ଣ, ଆସିବାର ଉଦ୍ଦେଶ୍ୟ କ'ଣ, ଏହିସବୁ ଜଣାପଡ଼େ କେଉଁଠି ନା ଇନକମ୍ପ୍ଲିଟ୍ ସାଇଲେନ୍ସ। ଭାଷଣ ଦେବା, ଇଏ କରିବା, ସେ କରିବା, ଏସବୁ ଦ୍ୱାରା କ'ଣ ହୁଏ, ୱାନ୍ ଆଟ୍ ଟାଇମ୍ସ, ସବୁବେଳେ ନୁହେଁ, ଆଟ୍ ଟାଇମ୍ସ ଅଣ୍ଡରଷ୍ଟାଣ୍ଡ, ଯେତେବେଳେ ବୁଝିବେ ତାକୁ ବୁଝି ମାନେ କ'ଣ ଜଣାପଡ଼ିବ। ସେ ଯେଉଁ ଆପଣମାନଙ୍କୁ ସେ ଯେଉଁ ଏକ୍ଜାମ୍ପଲ୍ ଦିଆଯାଏ, ବୋଧେ ବିବେକାନନ୍ଦଙ୍କର ଯେଉଁ ମାଙ୍କଡ଼ କଥା କହୁଛି କୁହାଯାଏ,
କଣ ହବ ନା, ଗୋଟେ କାଠି ଏପଟରେ ପୁରେଇଲା ବେଳକୁ ସେ କାଠି ଜମା ଭିତରକୁ ଯାଉନି, ଡିଫ୍ଲେକ୍ଟ କରି ପଳେଇ ଯାଉଛି। ସେକେଣ୍ଡ କାଠିଟା ଏପଟରେ ପୁରେଇଲା ବେଳକୁ ସେପଟରେ, ସେକେଣ୍ଡ ମାଙ୍କଡ଼ ସେପଟରେ ବାହାରି ଚାଲି ଯାଉଛି। ଥାର୍ଡର ଜଣଙ୍କର କାଠି ଭିତରକୁ ଯାଉଛି, ରହି ଯାଉଛି। ତେଣୁ ଏଇ ହେଉଛି ବିବେକାନନ୍ଦଙ୍କର ତିନିଟା ମାଙ୍କଡ଼। କଣ ହଉଛି, ପ୍ରଥମେ ଆମେ ଯାହା କହୁଛୁ କିଛି ଲୋକ ଶୁଣୁନାହାନ୍ତି, ବସିଛି, ହଁ ଚଲେଇବାକୁ ଚଳିବ ପଡିବ। ମାନେ ଆଇ ହାଭ୍ ସିନ୍, ସମଟାଇମ୍ସ ମଧ୍ୟ ଲକ୍ଷ୍ୟ କରାଯାଇଛି, ମୁଁ ଅନେକ ସମୟରେ ମଧ୍ୟ ଲକ୍ଷ୍ୟ କରାଯାଇଛି, ଶୀତ ଦିନ 5ଟା ବେଳେ ମୋବାଇଲ ପାଠଶାଳରୁ ଲୋକ ବସିକି ମୋବାଇଲ ଲଗେଇ ଦେଇଥାନ୍ତି, କିନ୍ତୁ ତାପରେ ଦେଖିଲା ବେଳକୁ କ'ଣ ନା, କମ୍ବଳ ଘୋଡ଼େଇକି ଶୋଇକି ଘୁମୁଡ଼ି ମାରୁଥାନ୍ତି, ସିଏ ତା ବାଟରେ ଇଏ ଆ ବାଟରେ। ସନ୍ଧ୍ୟାବେଳେ ମଧ୍ୟ ଦେଖୁଛି 7ଟାରୁ 10ଟା ପିକ୍ ଆୱାର ପିଲାମାନେ ପାଠ ପଢିବେ, ଘରର କାମ ଅଛି, ସ୍ୱାମୀ ବା ପୁଅ ଅଫିସରୁ ଫେରିବେ, ସେତିକି ବେଳେ ମଧ୍ୟ ରୋଷେଇବାସ ଖାଇବା ପିଇବା ଅଛି, 7ଟାରୁ 10ଟା ପର୍ଯ୍ୟନ୍ତ ପାଠ୍ୟକ୍ରମ ଥିବ, ସେଇ ସମୟରେ ମୋବାଇଲଟା ଖୋଲିବାକୁ ତ ପଡିବ, ବାଧ୍ୟବାଧକତା ବା ଆଉଟ ଅଫ୍ କମ୍ପଲସନ କିମ୍ବା ଯୋଉ ଆପଣ ଉପରୋଧ ହଉ ଯାହା ବି ହଉ ବା କିଛି, ଆପଣଙ୍କ ଭଳି କିଛି ଲୋକ ସିଏ ହୁଏତ ବହୁତ କନସେନ୍ଟ୍ରେଟେଡ୍ ହେଇକି ଶୁଣନ୍ତି, କିନ୍ତୁ ଅନେକ ମଧ୍ୟ ତାରି ଭିତରେ ଇଏ ବି ଚାଲିଥିବ, ମୋବାଇଲ ବି ଚାଲିଥିବ, ତା ଭିତରେ ଘର କାମ ଚାଲିଥିବ, ରୋଷେଇବାସ ଚାଲିଥିବ, ସବୁ ସବୁ ଯାକ ଚାଲିଥିବ। ଠିକ ଅଛି, ଆମେ ବି ମଧ୍ୟ ପ୍ରକୃତିକୁ ଆମେ ବୁଝିବା ଦରକାର, କାରଣ 1.5 ବର୍ଷରୁ ଉର୍ଦ୍ଧ 2 ବର୍ଷ ଛୁଇଁବାକୁ ଯାଉଛି, ଅନଲାଇନ୍ ଆମେ ଘରେ ବସିଛୁ, ଅନେକ ଜିନିଷ ଅନେକ ସମସ୍ୟା ଅଛି। ସେ ଯୋଉ ଯେମିତି କହନ୍ତି, ହେ ଫଗୁଣ ତୁମେ ଗଲା ପରେ ପରେ କେତେ ଯୋଉ ଆପଣ ପଢନ୍ତି, ତେଣୁ କରୋନା ଆସିଲା ପରେ ଫଗୁଣ ଚାଲି ଯାଇଛି, ବେଦନା ମାଟ ଯୋଉ ମାଡ଼ି ଆସିଛି, ସମସ୍ତଙ୍କର ସମସ୍ୟା ଅଛି ତାହା ମଧ୍ୟ ବୁଝୁଛୁ, କିନ୍ତୁ ସମସ୍ୟା ହଉଛି କ'ଣ, ତାହାରି ଭିତରେ ଜୀବନକୁ କେମିତି ଅସ୍ତବ୍ୟସ୍ତ ଯେତେବେଳେ ପୃଥିବୀ ହେଇଯାଉଛି, ପୃଥିବୀ ଯେତେବେଳେ ଅବହେଳିତ ହେଇଯାଉଛି, ପୃଥିବୀ ଯେତେବେଳେ ଅରକ୍ଷ ହେଇଯାଉଛି, ପୃଥିବୀ ଯେତେବେଳେ ଅଣନିଶ୍ୱାସୀ ହେଇଯାଉଛି, ଯେତେବେଳେ ଜୀବନର ଅର୍ଥ ହିଁ କିଛି ନାହିଁ, ଆଜି ସକାଳେ ଆଜି ଅଧଘଣ୍ଟା ପରେ କ'ଣ ପୃଥିବୀରେ ଘଟିବାକୁ ଯାଉଛି ତାହା ମଧ୍ୟ ଜାଣିବାକୁ ଚାହୁଁନାହାନ୍ତି, ନା ସାଇଣ୍ଟିଷ୍ଟ କାଲକୁଲେସନ କରିପାରୁଛନ୍ତି, ନା ଡକ୍ଟର କହିପାରୁଛନ୍ତି, ନା ଭବିଷ୍ୟତ ବିଧି କିଛି କହିପାରୁଛନ୍ତି, ତାରି ଭିତରେ ଭୟ ରହିବା ସ୍ୱାଭାବିକ, ସେଥିରେ କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁମାନେ ଆପଣମାନଙ୍କ ପରି ଯେଉଁମାନେ ଯୋଗୀ, ଯେଉଁମାନେ ଯୋଗ ମାର୍ଗର ପଥିକ, ଫେଥ୍ ଆଣ୍ଡ ଫିଅର୍ କ୍ୟାଣ୍ଟ ଗୋ ଟୁଗେଦର, ୟୋଗା ଆଣ୍ଡ ଫିଅର୍ କ୍ୟାଣ୍ଟ କୋ ଏକ୍ଜିଷ୍ଟ, ଗୋଟେ ଜାଗାରେ ଭୟ କରୁଥିବେ, ଫେଥ୍ ଆଣ୍ଡ ଫିଅର୍ ଏପଟେ ବିଶ୍ୱାସ ଥିବ ସେପଟେ ଭୟ କରୁଥିବେ, ଦୁଇଟା ଯାକ ଗୋଟେ ଜାଗାରେ ରହି ନାହିଁ, ଯୋଗ କରୁଥିବେ ଭୟ କରୁଥିବେ ଏ ଜିନିଷ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ କରିବା ତାହା ହିଁ ହେଉଛି ଆମ ପାଇଁ ସବୁଠାରୁ ମହତ୍ତର କଥା ଏବଂ ସବୁଠାରୁ ଗ୍ରେଟ୍ ଆଡ଼ଭାଇସ୍। ତାପରେ କହୁଛନ୍ତି, ଇନ୍ ୱାର୍ ୱିଥ୍ ୱାର୍ସ ୱାନ୍ କ୍ୟାନ୍ ଆଟ୍ ଟାଇମ୍ସ ଅଣ୍ଡରଷ୍ଟାଣ୍ଡ ବୁଦ୍ଧି ହବ, ସେ ଯୋଉ ତିନୋଟିରେ କହୁଛନ୍ତି, ଜଣଙ୍କର ପଶି ଯାଉଛି, ପଶୁନେ ଡିଫ୍ଲେକ୍ଟ ହେଇଯାଉଛି, ଆଉ ଜଣଙ୍କର ପଶୁଛି ବାହାରି ଯାଉଛି, ଥାର୍ଡ ଲୋକର କ'ଣ ହଉଛି ନା ପଶି ଯାଉଛି ତା ଭିତରେ ରହିଯାଉଛି, କିନ୍ତୁ କାହାର ଗୋଟେ ଜିନିଷ ହଉଛି କ'ଣ ନା, ମନ୍ତ୍ରର ପ୍ରଭାବ, ମନ୍ତ୍ରର ଧର୍ମ ହଉଛି ସିଏ ତା ଭିତରକୁ ପଶିବ, କାମ କରିବ ଏବଂ ସେ ପୁଣି ଉର୍ଦ୍ଧ୍ୱମୁଖୀ ହେଇକିରି ବାହାରିବ, ଯୋଉ ବ୍ରେନ୍ରୁ ଆସିକରି ପଶିକିରି ବିଭିନ୍ନ ଚକ୍ରକୁ ଛୁଇଁଥିଲା, ପୁଣି ଚକ୍ରକୁ ଛୁଇଁ ତାକୁ ଉଠେଇକିରି ଆସିକରି ବ୍ରେନ୍ ବାଟକୁ ଆସି ପହଞ୍ଚିବ, ଫଙ୍କସନାଲ କରିବ, ଡାଇନାମିକ୍ ଆସିବ, କିନ୍ତୁ ଆମେ ତିନି ଚାରି ପ୍ରକାର ଯୋଉ ମନ୍ତ୍ର ଭିତରେ ରହିଲୁ ତାହା ହେଇପାରୁନି, ଅତଏବ ଆମକୁ ଚତୁର୍ଥ ଧାଡ଼ିର ଭିତରକୁ ଯିବାକୁ ପଶିବ। ତେଣୁ କହୁଛନ୍ତି, ୱାର୍ଡସ୍ ଭିତରେ କ'ଣ ହଉଛି, ଆଟ୍ ଟାଇମ୍ସ ୱାନ୍ ଅଣ୍ଡରଷ୍ଟାଣ୍ଡସ୍, ବେଳେ ବେଳେ ବୁଝା ପଡ଼ିଯାଏ, କିନ୍ତୁ ଓନ୍ଲି ଇନ୍ ସାଇଲେନ୍ସ ୱାନ୍ ନୋଜ୍, ଯେତେବେଳେ ଘନ ନିରବତା ଭିତରେ, ପ୍ରବଳ ନିରବତା, ପ୍ରଚଣ୍ଡ ନିରବତା ଭିତରେ ରହିବେ, ତା ଭିତରେ ଜଣେ ଜାଣିବ, ନିଜକୁ ଜାଣିବ, ଭଗବାନଙ୍କୁ ଜାଣିବ, ଜୀବନକୁ ଜାଣିବ, ଯାତ୍ରାକୁ ଜାଣିବ, ସବୁକିଛି ଜାଣିବ, ତେଣୁ ସାଇଲେନ୍ସର ଆବଶ୍ୟକତା ଅଛି। ପୁଣି କହୁଛନ୍ତି, ସାଇଲେନ୍ସ କ'ଣ, ଦ କଣ୍ଡିସନ୍ ଅଫ୍ ଦ ବିଙ୍ଗ୍ ହ୍ୱେନ୍ ଇଟ୍ ଲିସନ୍ସ ଟୁ ଦ ଡିଭାଇନ୍। ଅନେକ ସମୟରେ ଆମେ ସବୁବେଳେ କନଫ୍ୟୁଜ୍ ହୁଏ, ସବୁବେଳେ ଆମ ଭିତରେ ଗୋଟେ ବିଡ଼ମ୍ବନା ଜାତ ହୁଏ, ଗୋଟେ କନଫ୍ୟୁଜନ୍ ଜାତ ହୁଏ, ସେ ସାଇଲେନ୍ସଟା କ'ଣ, ପାଟି ନାକ କାନ ବନ୍ଦ କରିଦେଇକି ଗୋଟେ ଜାଗାରେ ବସିଯାଇଛୁ, ସାଇଲେନ୍ସ। ମା ସୁନ୍ଦର ଡେଫିନେସନ ପଚାରୁଛନ୍ତି, କହିଲେ ସାଇଲେନ୍ସ ଠିକ ଅଛି, ସିଏ ହଉଛି ଗୋଟେ ପ୍ରକାର ସାଇଲେନ୍ସ, ମା ଯୋଉ ସାଇଲେନ୍ସକୁ ଡିଫାଇନ୍ କରୁଛନ୍ତି, ସାଇଲେନ୍ସର ପ୍ରକୃତ ସଂଜ୍ଞା ହଉଛି କ'ଣ, ସାଇଲେନ୍ସ ଦ କଣ୍ଡିସନ୍ ଅଫ୍ ଦ ବିଙ୍ଗ, ସତ୍ତାର ଏହି ହେଉଛି ଅର୍ଥ ଅବସ୍ଥା, ହ୍ୱେନ୍ ଇଟ୍ ଲିସନ୍ସ ଟୁ ଦ ଡିଭାଇନ୍, ଯେତେବେଳେ ସେ କ'ଣ କରିବ ନା, କେବଳ ଭଗବାନଙ୍କୁ ଶୁଣିବ, ଭଗବାନଙ୍କ କଥା ଶୁଣିବ, ଭଗବାନଙ୍କର ଲୀଳା ଶୁଣିବ, କେବଳ ଭଗବାନଙ୍କ କଥା, ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ରଖିବ ସେଇ ହେଉଛି ନିରବତା, କିନ୍ତୁ ଆମେ ନିରବତାର ଅର୍ଥ ପାଟି କାନ ବନ୍ଦ କରିଦେବା, ଚୁପଚାପ କଥା ନ କହିବା, ଆମେ ତାକୁ ସେଇ ଯୋଉ ଚାରି ସେଇ ସତ୍ତରେ ଆମେ ତାରି ଭିତରେ ରହୁଛୁ। ଏନିୱେ ଆମେ ବର୍ତ୍ତମାନ ମାଙ୍କ ପାଖରୁ, ଆମେ ଶ୍ରୀ ଅରବିନ୍ଦଙ୍କ ପାଖରୁ ଆଲୋଚନା କରିବାକୁ ଯିବା, କିନ୍ତୁ ତା ଭିତରେ ଛୋଟିଆ କଥାଟେ ଶୁଣିସାରିଲା ପରେ ଆମେ ତାକୁ ଯିବା। କଥା ହଉଛି, ଜଣେ ବିରାଟ ଜେନ୍ ଗୁରୁ ଥାନ୍ତି, ତାଙ୍କ ନାଁ ହଉଛି ନିଥଙ୍ଗ ତାଙ୍କ ନାଁ, ତାଙ୍କ ସହିତ ବେଶୀ ଅଳ୍ପ ଶବ୍ଦ ସହିତ ଆପଣ ପରିଚିତ, ତେଣୁ ଜଣେ ଥାନ୍ତି, ତାଙ୍କ ନାଁ ହଉଛି ନିଥଙ୍ଗ। ଯେତେବେଳେ ସେ ଛୋଟ ଥିଲେ ମାନେ ବୁଝିପାରୁଥିବେ, ଯେତେବେଳେ ଛୁଆ ପିଲା ଥିଲେ, ପ୍ରଚଣ୍ଡ ଧୀ ଶକ୍ତି ଥିଲା, ସବୁ ବିଦ୍ୟାରେ ପାଣ୍ଡିତ ଥିଲା, ମାନେ ଯେତେବେଳେ ସେ 8 ବର୍ଷ ହେଇଥିଲା ସେ ସବୁ ଧର୍ମଶାସ୍ତ୍ର ପଢି ସାରିଥିଲେ, ଅତ୍ୟଧିକ ବିଚକ୍ଷଣ। ଏନିୱେ
ପାଠ ତ ପଢ଼ିବେ, ରାମଙ୍କୁ ପାଠ ପଢ଼ିବାକୁ ପଡ଼ିଲା, ବଶିଷ୍ଠଙ୍କ ଘରକୁ ଯିବାକୁ ପଡ଼ିଲା, ଆଶ୍ରମକୁ ଯିବାକୁ ପଡ଼ିଲା, ସନ୍ଦୀପନିଙ୍କ ପାଖକୁ କୃଷ୍ଣକୁ ମଧ୍ୟ ଯିବାକୁ ପଡ଼ିଲା, କାରଣ ଇଟ୍ ଇଜ୍ ଦ ନେଚୁରାଲ ପ୍ରୋସେସ୍। ତେଣୁ ଇଏ ଯେତେବେଳେ ଏତେ ବିଚକ୍ଷଣ, ଆପଣମାନେ ଦେଖୁଛନ୍ତି 3 ବର୍ଷରୁ 5 ବର୍ଷରେ ମଧ୍ୟ ଟିଭିରେ ଏବେ ଦେଖୁଛନ୍ତି, ଇଣ୍ଟରଭ୍ୟୁ ଦେଖୁଛନ୍ତି, ପିଲାମାନେ ସବୁ କ'ଣ କରୁଛନ୍ତି। ଏବେ ଗୋଟେ ଦେଖୁଥିଲେ 8 ବର୍ଷରେ ଗୋଟେ ପିଲାଟେ କ୍ରିକେଟ ଖେଳୁଛି, ଆପଣ ଚିନ୍ତା କରିପାରିବେନି ସେ କ'ଣ ଖେଳୁଛି। 8 ବର୍ଷର ଛୁଆଟା ତ ଯିଏ ଯେମିତି ବୋଲିଂ କରୁଛି ତାକୁ ସବୁ ଦେଖୁଛନ୍ତି, ସବୁଯାକ ଏମିତି ତ ମାନେ ଇଏ ମଧ୍ୟ ଜାଣିଛନ୍ତି। ଓଡ଼ିଶାର ସେ ବିସ୍ମୟ ବାଳକ ଦୌଡ଼ୁଥିଲା, ତାକୁ ସବୁ ଏସବୁ ଜିନିଷ ଜାଣିଛନ୍ତି। ତେଣୁ ସେ ବର୍ତ୍ତମାନ ସବୁ ବିଦ୍ୟାରେ ଯେତେବେଳେ ପାଣ୍ଡିତ୍ୟ ଥିଲା, ସବୁ କିଛି ଜାଣିଥିଲେ, ବିଚକ୍ଷଣ ଧୁରନ୍ଧର, ହଠାତ୍ କିନ୍ତୁ ଗୋଟେ ସମୟ ଟାଇମ୍ ତ ଆସିକରି ପହଞ୍ଚିଲା, ଗୁରୁ ଖୋଜିବାର ଆବଶ୍ୟକତା ପଡ଼ିଲା। ତେଣୁ ଗୁରୁ ଖୋଜିବାକୁ ଆବଶ୍ୟକତା ପଡ଼ିଲା, ସେତିକିବେଳେ ସେ ଦେଖିଲେ ଏଇ ଯୋଉ ଅନକମନ ପାଣ୍ଡିତ୍ୟ, ଅସଂଖ୍ୟ, ଆକୁ ଅକଳନ୍ତି, ଅବିଶ୍ୱସନୀୟ, ତେଣୁ କ'ଣ କରିବ। ସେଇ ସମୟରେ ଶ୍ରେଷ୍ଠ ଜୈନ ଗୁରୁ ଥିଲେ, ତାଙ୍କରି ଗୁରୁ ଥିଲେ, ତାଙ୍କ ନାଁ ହେଉଛି ହାହୁଇ। ଯିଏ ଗଲେ ଛୋଟ ପିଲା, ତାଙ୍କ ନାଁ ହେଉଛି ନିତମ, ସେ ପରବର୍ତ୍ତୀ ଅବସ୍ଥାରେ ବୌଦ୍ଧ ଧର୍ମ, ସେ ଜୈନ ଧର୍ମର ବହୁତ ବଡ଼ ଥିଲେ। ତାର ପରବର୍ତ୍ତୀ ସେ ଯାହା ପାଖକୁ ଗଲେ ସେ ହେଉଛନ୍ତି ହା ହୁଇ। ୟାଙ୍କ ଭିତରେ ଭାରି ଗର୍ବ, ପିଲାଟା ଯାଇଛନ୍ତି ପାଠ ପଢିବା ପାଇଁ, ମୁଁ ତ ସବୁ ବିଦ୍ୟା ଜାଣିଛି, ସବୁ ଜାଣିଛି, ତେଣୁ କ'ଣ କରିବେ ନା ନିଶ୍ଚିତ ଭାବରେ ମୋତେ ଗୋଟେ ଭଲ ଜାଗାରେ କ'ଣ ଗୋଟେ ମାନେ ଭଲ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ, ପାଠ ପଢିବେ। ଯେମିତି ଆମ ପ୍ରଫେସର କାଙ୍ଗାଳି ଚରଣ ପ୍ରପତିଙ୍କୁ ଯାଇକରି ପହଞ୍ଚିଲା ବେଳକୁ କ'ଣ କଲେ ନା କ୍ଷୀର ପ୍ୟାକ୍ କରିବ, ବାଥରୁମ୍ ମାନେ କ'ଣ ଡାଇନିଂ ରୁମ୍କୁ ଯିବ, ବୋତଲରେ କ୍ଷୀର ପ୍ୟାକ୍ କରିବ। ଇଏ ଭାବିଥିଲେ ମୁଁ ଗୋଟେ ପ୍ରଫେସର, ମୋତେ ଗୋଟେ ୟୁନିଭର୍ସିଟି, ଏଇ ଯୋଉ ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଡୁକେସନରେ କିଛି କାମ ମିଳିବ, ଚାକିରି ମୁଁ ମୁଁ ପଢ଼େଇବି। କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା, ତେଣୁ ସେ ବାବାଜୀ ମହାରାଜ ଦେଖୁଛନ୍ତି ମାନେ ରାମତରକ ମନସ ସିଦ୍ଧ ଆସିକରି ଡାଇନିଂ ହଲ୍ରେ କାମ କରୁଛନ୍ତି, ବାଥରୁମ୍ରେ ଯୋଉ ଆପଣଙ୍କର ସରି ମାନେ ଡାଇନିଂ ହଲ୍ରେ ସଫାସଫି କରିବା କଥା ଦେଖିଛନ୍ତି ବାସନ। ତେଣୁ ସେ ତା ପରବର୍ତ୍ତୀ ଅବସ୍ଥାରେ ପ୍ରକୃତିଙ୍କର ଯୋଉ ମାନ ଅଭିମାନ, କିନ୍ତୁ ମା ତ କାମ ଦେଇଛନ୍ତି, ତ କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା କ'ଣ, ସବୁଯାକ ତୋର ଠିକ ଅଛି, ପାଠ ଠିକ ଅଛି, ଅର୍ଗାନାଇଜେସନ ଠିକ ଅଛି, କିନ୍ତୁ ଲ୍ୟାକ୍ ଅଫ୍ କନସେଣ୍ଟ୍ରେସନ, କନସେଣ୍ଟ୍ରେସନଟା ଠିକ ରହୁନି। କନସେଣ୍ଟ୍ରେସନଟାକୁ ଠିକ କରିବା ପାଇଁ କ'ଣ ହେଲା ନା, କ୍ଷୀରଟାକୁ ଉପରୁ ତଳକୁ ଢଳା ହବ, ସେ କେମିତି ପଡ଼େ ନ ପଡ଼ିବ, ଛୋଟିଆ ଯୋଉ ବୋତଲ ଯୋଉ ନଜଲଟା ଅଛି ତାରି ଭିତରେ ଦେଇକରି ସେ ଯୋଉ ଫେଟି ମାନେ ଇଏ ତାରି ଭିତରେ ଦେଇକି କେମିତି ପଡ଼ିବ, ସେଇଆକୁ ସେ କନସେଣ୍ଟ୍ରେସନ ଆଣିବା ପାଇଁ ତାଙ୍କୁ ଏଇ ବ୍ୟବସ୍ଥା କରାଯାଇଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ ମାଙ୍କର ସୂକ୍ଷ୍ମ ଦୃଷ୍ଟି କେତେ, ଆମେ ପଢ଼ିକି ବିରାଟ ବିରାଟ ପ୍ରଫେସର ଯଦି ଆପଣ ଚିନ୍ତା କରିବେ, ସିଏ ତ ଦିବ୍ୟ ଜନନୀ, ତାଙ୍କୁ କହିପାରିବେନି, ତାଙ୍କ କଥା କଳ୍ପନା କରିପାରୁନାହାନ୍ତି। ଆପଣ ଆମେ ପାଠ କହିଲେ PhD ଡିଲିଟ୍ ଗ୍ରାଜୁଏସନ୍ ୟୁନିଭର୍ସିଟି ଆରି କଥା ଚିନ୍ତା କରନ୍ତୁ, କିନ୍ତୁ ମାଙ୍କ କଥା ଚିନ୍ତା କରି ଦେଖନ୍ତୁ ସେ କ'ଣ ତା ଥିଲା, ଗୋଟେ ଡକ୍ଟର ମାନେ ଗୃହ ଜ୍ଞାନ ପ୍ରୟୋଗ କରି ଦେଖୁଛନ୍ତି, ସବୁଯାକ ତାଙ୍କର ଠିକ ଅଛି, ପ୍ରଫେସର ସବୁ ଠିକ, ସବୁକିଛି ଭୁଲ ନାହିଁ, କିନ୍ତୁ ଲ୍ୟାକ୍ ଅଫ୍ କନସେଣ୍ଟ୍ରେସନ, କିଛିଟା ଗୋଟେ ଜାଗାରେ ବ୍ୟତିକ୍ରମ ରହୁଛି, ତେଣୁ ତାକୁ ଏଇ କାମ ଦିଆଯାଇଛି, କିଛି ଦିନ କାମ କରିସାରିଲା ପରେ ତାଙ୍କର କନସେଣ୍ଟ୍ରେସନ ଆସିବ, ଯିଏକି ଓଡ଼ିଶାରେ ଆସିକରି ଯୋଉ ବିରାଟ ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷାର, ପୂର୍ଣ୍ଣାଙ୍ଗ ଯୁଗର ଯୋଉ ବିରାଟ ପାଠଚକ୍ର ଆନ୍ଦୋଳନ ଯୋଉ ଆରମ୍ଭ ହେଲା, ଇଏ ହେଉଛନ୍ତି ରଥୀ ସାରଥୀ ବାବାଜୀ ଏବଂ ପ୍ରପତି ଆପଣ ଜାଣିଛନ୍ତି। ଏନିୱେ ସେ ହା ହୁଇଙ୍କ ପାଖକୁ ଯାଇକରି ନିତମ କହୁଥିଲେ, ସେ ଭାବିଲେ ତାଙ୍କୁ ଗୋଟେ ଭଲ ଜିନିଷ ମିଳିବ, ସେ କୋଉଠୁ ଗୋଟେ ଯେମିତି ମାନେ ଏକ ତ ପାଠ ସାଥିରେ ଜ୍ଞାନୀ ଜିନିଷ ହେଇଛି। ତେଣୁ ଯେତେବେଳେ ଯାଇକରି ପହଞ୍ଚିଲେ ସେତେବେଳେ କ'ଣ କଲେ, ହା ହୁଇ ତାଙ୍କୁ ଦେଖିଲେ ପଦଟାଏ ବି କଥା କହିଲେନି, ପୁରା ନୀରବ, ଅନନ୍ତ ନୀରବରେ ତାକୁ କ'ଣ କଲେ ଗୋଟେ ଟାଙ୍ଗିଆ, ଟାଙ୍ଗିଆ ମାନେ ଯୋଉ କାଠ ଫାଟ ହାଣ ତାକୁ ଦେଇଦେଲେ, ଯାହା କାଠ ଆଣିବୁ, କେବେ ଜୀବନରେ କାମ କରିନାହାନ୍ତି, ଇଏ ହେଉଛନ୍ତି କ'ଣ ମାନେ ପୁସ୍ତକ କୀଟ, ତାର ଭିତରେ କେତେବେଳେ ଯୋଉ କାଠ କାଟିବା ଏକ ସେ ପୁରା ଜାଣିନାହାନ୍ତି, ଗଲେ କାଠ କାଟିଲେ ସେଠୁ ବହୁତ କଷ୍ଟ ହେଲା, ହାତ ଗୁଡା ଫାଟିଗଲା, ରକ୍ତ ହେଇକରି ବହିଗଲା, କିନ୍ତୁ ହା ହୁଇ ମାନେ ପୁରା ତାକୁ ମାନେ ଅନୁଭବ ବି ନାହାନ୍ତି, ସେତିକି ନୁହେଁ। ତାପରେ ଛଡ଼ାଗଲା କ'ଣ ନା, ଗଛ ଚଢ଼ିକିରି ଫଳ ପାରିବେ, ଖାଲି ସେତିକି ନୁହେଁ, ନଈକି ପଠା ହେଲା ମାଛ ଧରିବେ, ଏଇସବୁ ଜିନିଷ ତାଙ୍କର କରିବାରେ ସମୟ ଚାଲିଗଲା। ତାରି ଭିତରେ ଅନେକ ଦିନ ହେଇଗଲା, ସିଜିନ୍ ହେଇଗଲେଣି, ମାନେ ଜାଣୁଛନ୍ତି ଏଇଭଳିଆ କାମ କରିବାକୁ ପଡ଼ିବ। ଗୋଟାଏ ଦିନ ହଠାତ୍ ହା ହୁଇଙ୍କ ସହିତ ଇଏ ଯୋଉ ଛୋଟ ପିଲା ଯୋଉ ନିଥନ ଥିଲେ ତାଙ୍କର ଦେଖା ସାକ୍ଷାତ ହେଇଗଲା। ସେତିକି ବେଳେ ହଠାତ୍ ତାଙ୍କୁ ସେ ପଚାରୁଛନ୍ତି, ସେତେବେଳକୁ ସେ ନୀରବ ହେଇଗଲାଣି, ଆଗରୁ ଯେମିତି ଉଛୁଳା ହଉଥିଲେ, ହୁଆ ହଉଥିଲେ, ଯୋଉ ଅହଙ୍କାର ଥିଲା ସେସବୁ ନାହିଁ, ସୂର୍ଯ୍ୟଙ୍କ କମିଯାଇ ସାରିଲାଣି। ହଠାତ୍ ଗୋଟେ ଦିନ ପିଲାଟା ସହିତ ହା ନିଥନ ସହିତ ହା ହୁଇ ଗୁରୁଙ୍କର ଦେଖା ହେଇଗଲା। ଗୁରୁ ସାଙ୍ଗେ ସାଙ୍ଗେ ତାକୁ ପଚାରୁଥିଲେ, ହସିଦେଲେ, କହିଲେ ବାବାରେ କ'ଣ ପାଠଶାଠ ପଢ଼ିଥିଲ ପରା ତମେ, କିଛି ସୁନ୍ଦର କହୁଛନ୍ତି, କ'ଣ ସବୁ ପଢାପଢି କରିଛ। ଏଇ କଥା କହିସାରିଲା ବେଳକୁ ନୀରବରେ ଥିଲା ସେ ଶିଷ୍ୟଟି, ତାଙ୍କର ଆଉ ପାଠ କିଛି ମନେ ପଡ଼ୁନାହିଁ, ସେ କ'ଣ ପଢ଼ିଥିଲେ କାହିଁକି ଆସିଥିଲେ ସେ କଥା ଭୁଲି ଯାଇନି, କେତେ ଦିନ ହେଲା ଆସିଥିଲେ କ'ଣ ଭୁଲିଗଲେଣି, କୋଉ ପୁରାଣ କୋଉ କିମ୍ବଦନ୍ତୀ କାହାକୁ ସେ ପଢ଼ିକିରି ଆସିଥିଲେ, କୋଉ କୋଉ ବିଦ୍ୟା କୋଉ ପୁରାଣ ପଢ଼ିଥିଲେ, ସେ କ'ଣ ସବୁ ବିଚକ୍ଷଣତା କାହା କାହା ଭିତରେ ଥିଲା, କି କି ଅନକମନ ପାଣ୍ଡିତ୍ୟ ବୋଲିକିରି କହୁଥିଲେ, ସେସବୁ ଆଉ ତାଙ୍କର ମନେ ନାହିଁ। ନୀରବରେ ରହିଛନ୍ତି, ଆଖି ବୁଝିକିରି ବସିଛନ୍ତି, ଗୁରୁଙ୍କୁ ଚାହିଁକି ଅନେଇଛନ୍ତି, ତାଙ୍କ ଆଖି ଓ ଧାର ଧାର ହେଇକି ଲୁହ ଖସି ପଡ଼ୁଛି। ସେତିକି ବେଳେ କ'ଣ କହୁଛନ୍ତି, ଗୁରୁ ଦୌଡ଼ି ଆସିକରି କୁଣ୍ଢେଇ ପକାଉଛନ୍ତି, ଏବେ ତୁମେ ଯୋଗ୍ୟ ହେଲ, ବୁଝିପାରିଲେ କ'ଣ କ'ଣ ଜ୍ଞାନ ଆହରଣ କରିବା ପାଇଁ ତମେ କ'ଣ କରୁଥିଲ, ଆଗରୁ ବହୁତ ଫୁଲେଇ ହଉଥିଲ, ଚିତ୍କାର କରୁଥିଲ,
କଥା କହିବା ବହୁତ ଆର ଥିଲା, ଅହଙ୍କାର ଥିଲା, ବଡ଼ିମା ଥିଲା, ଜାଗା ନଥିଲା, ଯୋଉ ପାଠ ପଢା ହେବ ତାକୁ ଧରିବା ପାଇଁ ତୁମ ଭିତରେ ଜାଗା ନଥିଲା। ଧୀରେ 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 ସବୁ ଯାଙ୍କ ଚାଲିଗଲା, ଆଧାର ତାପରେ ଶୂନ୍ୟ ହେଇଗଲା। ସେତିକିବେଳେ କଣ ହେଇଛି କହୁଛନ୍ତି କଣ ନା, ବର୍ତ୍ତମାନେ ତୁମେ ଜ୍ଞାନ ହିଁ ଯୋଉ ବର୍ତ୍ତମାନ ତା ଯୋଉ ଜ୍ଞାନ ତୁମେ ବର୍ତ୍ତମାନ ପାଇଲ, କାଠ ହାଣି ଫଳ ତୋଳି ନଦୀରେ ମାଛ ଧରି, ସିଏ କଣ କଲା ତୁମକୁ ଗୋଟେ ପରିଚୟ ଦେଲା। ଅତଏବ ଆଜିଠାରୁ ତୁମେ କେବଳ କଣ କଲା ନା, ପଢିବାକୁ ତୁମର ଯୋଗ୍ୟତା ଆସିଲା। ଚିନ୍ତା କରି ଦେଖନ୍ତୁ ଗୁରୁ ନିରବତାର ଅର୍ଥ କଣ। ୟାର ପରେ ପରେ ଆମେ ଯିବା ଶ୍ରୀଅରବିନ୍ଦଙ୍କର କିଛି ଫ୍ୟୁ ମେସେଜେସ ଉପରେ ଆଲୋଚନା କରିବା, ଅନ୍ ସାଇଲେନ୍ସ। ଗୁରୁ ଅନେକ ଦେଖିଛନ୍ତି କିନ୍ତୁ ଆଜି ମଧ୍ୟ ଆଉ ଟିକେ ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଶ୍ରୀଅରବିନ୍ଦ କହୁଛନ୍ତି କହୁଛନ୍ତି କଣ, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍ କମ୍ସ ପ୍ରିପେୟାର୍ଡ ଆଉଟ୍ ଅଫ୍ ଦ ଇଟର୍ନାଲ୍ ସାଇଲେନ୍ସ। କୋଉଠୁ ଆସିବ ଗଛଟା, ମଞ୍ଜିଟା ତ ଥିଲେ, ତା ଦେହରୁ ଗଛ ହବ, ଗଛରୁ ଫଳ ହବ, ଫଳରୁ ପୁଣି ବୁଲିକରି ସେ ଯୋଉ ମଞ୍ଜି ସବୁ ଗଟେଇବା ଆରମ୍ଭ କରିବେ। ତେଣୁ ମା ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କଲେ, କଣ କହିଲେ, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍, ଖାଲି ସ୍ପିଚ୍ କଥା କହିଲେ ନାହିଁ, କେମିତି କଣ ନିରବ ରହିଯିବ ତାଙ୍କର ଭିତରେ ଆସିବ। ଯେମିତି ବିବେକାନନ୍ଦ ଗଲେ ଚିକାଗୋରେ ଠିଆ ହେଲେ, ଠିଆ ହେଇସାରିଲା ପରେ ଗୁରୁଙ୍କୁ ସ୍ମରଣ କଲେ ବାହାରିଲା। ଶ୍ରୀଅରବିନ୍ଦଙ୍କର ଉତ୍ତରାପଡ଼ା ଅଭିଭାଷଣ ମଧ୍ୟ ଆପଣ ଜାଣିଛନ୍ତି। ତେଣୁ କଣ ହଉଛନ୍ତି କହୁଛନ୍ତି, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍, ଖାଲି ସ୍ପିଚ୍ ନୁହେଁ, ଭାଷଣ ନୁହେଁ। ଯେମିତି ଆପଣଙ୍କୁ ମା ଯେମିତି ପଠେଇଲେ ଉଦାହରଣ ପିଣ୍ଟକୁ, ତମେ ଯାଉନ, ମୁଁ କିଛି ଜାଣିନି, କିଛି କହିନି, ତୁ ଯା, ତୁ ଯାଇକିରି ପହଞ୍ଚ, ତାପରେ ମୁଁ କାମ କରିବି, ତୋ ମାଧ୍ୟମରେ ମୁଁ କାମ କରିବି। କେବଳ ନିରବ ହେଇକିରି ଅନ୍ତର୍ଦୃଷ୍ଟିକୁ ମେଲେଇବୁ, ନିଜ ଭିତରକୁ ଯିବୁ, ଦ୍ୟାଟ୍ ଇଜ୍ ଦ କଣ୍ଡିସନ୍। ଏଠି କହୁଛନ୍ତି କଣ, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍ କମ୍ ପ୍ରିପେୟାର୍ଡ ଆଉଟ୍ ଅଫ୍ ଦ ଇଟର୍ନାଲ୍ ସାଇଲେନ୍ସ। ସାଇଲେନ୍ସ କେମିତି ନା, ଇଟର୍ନାଲ୍ ସାଇଲେନ୍ସ। ଆଜି ପାଇଁ ସାଇଲେନ୍ସ ଦରକାର ନାହିଁ, ଆଜି କହିବ ତ ଗୋଟେ ଦିନ ଅଛି ମୋର ପାଠ୍ୟକ୍ରମ, ମୁଁ ବନ୍ଦ ହେଇଯିବି, ଆଜି ମୋର ବର୍ଥଡେ ଅଛି, ଆଜି ମୋର ଆନିଭର୍ସରୀ ଅଛି, ଆଜି ମୋର ଗୋଟେ କଣ ସ୍ପେଶାଲ ଡେ ଅଛି, ତେଣୁ ମୁଁ ନିରବ ରହିଯିବି, ପୁଣି କାଲିକି କଣ ହବ, ଆଜି ନିରବ ରହିବି, କାଲି ଦୁଇ ଗୁଣ କଥାବାର୍ତ୍ତା କରିବି, କିଛି ନାହିଁ। କହୁଛନ୍ତି ଇଟର୍ନାଲ୍ ସାଇଲେନ୍ସ, ଆଗରୁ ଆଜି ଆଗକୁ, ଇଟର୍ନାଲ୍ ସାଇଲେନ୍ସ ଭିତରୁ କଣ ହବ ନା, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍ କମ୍ସ। ଯେତେବେଳେ ସେଇ ନିରବତା, ସେଇ ବୁଦ୍ଧି, ସେଇ ଯୋଉ ଅଭିବ୍ୟକ୍ତି ତାରି ଭିତରୁ ବାହାରିବ କଣ, ଯିଏକି ତୁମକୁ ତିଆରି କରିବ, ଅଲ୍ ସ୍ପିଚ୍ ଆଣ୍ଡ ଆକ୍ସନ୍ କମ୍ ପ୍ରିପେୟାର୍ଡ ଆଉଟ୍ ଅଫ୍ ଦ ଇଟର୍ନାଲ୍ ସାଇଲେନ୍ସ। ପଦଟାଏ କଥା କହିଲେ ତାହାର ମୂଲ୍ୟ ବହୁତ କିଛି ହବ, ଆପଣ ଜାଣିପାରିବେ ନାହିଁ, କିନ୍ତୁ ଅଯଥା ବକ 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 ହେଇକରି ଆମେ କଣ କରୁଛୁ, ମୂଲ୍ୟବାନ କଥା ଗୁଡାକୁ କେହି ଶୁଣୁନାହାନ୍ତି, ବୁଝୁନାହାନ୍ତି। ତେଣୁ ଯେତେବେଳେ ବସିବେ, ଯେତିକି ପାରିବେ ନିଜକୁ ନିରବ କରିଦେବେ, ନିଜକୁ ଶାନ୍ତ କରାଇଦେବେ, ତାହା ହିଁ ହେଉଛି କାମ୍ ଆଣ୍ଡ ଇକ୍ୱାନିମିଟି ଇଜ୍ ଦ କଣ୍ଡିସନ୍ ଫର୍ ଦ ସ୍ପିରିଚୁଆଲ୍ ପ୍ରୋଗ୍ରେସ୍। ତାପରେ ପୁଣି କହୁଛନ୍ତି ସାଇଲେନ୍ସ ଆଉ ସ୍ପିଚ୍ ଭିତରେ ଡିଫରେନ୍ସିଏଟ୍ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସବୁ ପିଲାଙ୍କର ହଷ୍ଟେଲକୁ ପଶିଗଲା ବେଳକୁ ଲେଖା ହେଇଥିବ, ସାଇଲେନ୍ସ ଇଜ୍ ଗୋଲ୍ଡ, ସ୍ପିଚ୍ ଇଜ୍ ସିଲଭର, ସ୍ପିଚ୍ ଇଜ୍ ସିଲଭର, ସାଇଲେନ୍ସ ଇଜ୍ ଗୋଲ୍ଡ, କମ୍ ମଷ୍ଟ ଗୋ ଜଷ୍ଟ, ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ ହେବେ, ଆପଣମାନେ ଯୋଉ ଟିଚିଂ ଲାଇନ୍ରେ ପ୍ରଫେସନରେ ଥିବେ, ହଷ୍ଟେଲରେ ଏଇଭଳିଆ ଅନେକ ଲାଇନ୍, ଅନେକ ଜିନିଷ ଆପଣଙ୍କ ପାଖରେ ଲେଖା ହେଇଥିବ, ଶୁଣିଥିବେ, ଦେଖିଥିବେ। କିନ୍ତୁ ଏଠି ମଧ୍ୟ ମା ଶ୍ରୀଅରବିନ୍ଦ ସ୍ପିଚ୍ ଆଉ ସାଇଲେନ୍ସ ଭିତରେ ଡିଫରେନ୍ସିଏଟ୍ କରୁଛନ୍ତି, ଦୁଇଟା ଯାକ କଣ ଅବସ୍ଥା। ମା ଶ୍ରୀଅରବିନ୍ଦ କହୁଛନ୍ତି ସାଇଲେନ୍ସ ପ୍ରିପେୟାର୍ସ, କିଛି ସମୟ ପୂର୍ବରୁ ଦେଖିଲେ ଇଟର୍ନାଲ୍ ସାଇଲେନ୍ସ ଯିଏକି ପ୍ରିପେୟାର କରୁଛି, ସ୍ପିଚ୍ ଆଣ୍ଡ ଆକ୍ସନ୍ ପ୍ରିପେୟାର୍ଡ ଆଉଟ୍ ଅଫ୍ ଦ ଇଟର୍ନାଲ୍ ସାଇଲେନ୍ସ। ତାପରେ ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ସାଇଲେନ୍ସ ପ୍ରିପେୟାର୍ସ, ସେଇ ଯୋଉ ନିରବତା କଣ କଲେ ନା ପ୍ରସ୍ତୁତ କରେ, ସ୍ପିଚ୍ଟା କଣ କରେ ନା ମାନିଫେଷ୍ଟ କରେ। ଯୋଉ ପରିବେଶ ପ୍ରସ୍ତୁତ ହେଇଗଲା ପରେ ସେ କଣ କରିବେ, ଯେତେବେଳେ ପ୍ରସ୍ତୁତ ହେଇଯିବେ ତାକୁ କଣ କରିବେ ନା ପ୍ରକାଶିତ କରିବେ। ମାଙ୍କର ଯୋଉ ମେସେଜ ଆପଣଙ୍କର ମନେ ପଡୁଥିବ, ୱିଦାଉଟ୍ ହିମ୍ ଆଇ ଏକ୍ଜିଷ୍ଟ ନଟ୍, ୱିଦାଉଟ୍ ମି ହି ଇଜ୍ ମାନିଫେଷ୍ଟ ଅନ୍ମାନିଫେଷ୍ଟ। ତେଣୁ ମୋର ସିଏ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ମୋ ବିନା ତାଙ୍କର, ତାଙ୍କ ବିନା ମୋର ସ୍ଥିତି ନାହିଁ, ମୁଁ ଯେତେବେଳେ ତାଙ୍କୁ ମୋତେ ସେ ସ୍ଥିତି ସ୍ଥିତପ୍ରଜ୍ଞ କରିଦେବେ, ଆଣିକରି ସ୍ଥିତି ଦେଇ ପ୍ରଦାନ କରିବେ, ତେଣୁ ମୁଁ ତାଙ୍କୁ କଣ କରିବି ଅଭିବ୍ୟକ୍ତ କରିବା ଆରମ୍ଭ କରିବି। ତେଣୁ ଏଠି କହୁଛନ୍ତି ସାଇଲେନ୍ସ ପ୍ରିପେୟାର୍ସ, ପ୍ରସ୍ତୁତ କରେ, ଯେତେବେଳେ ପ୍ରସ୍ତୁତ ହେଇଯିବ ତାକୁ କଣ କରିବ ନା ସ୍ପିଚ୍ଟା ମାନିଫେଷ୍ଟ କରିବ। ତାପରେ କହୁଛନ୍ତି ସାଇଲେନ୍ସ ଆକ୍ଟ, ସେକେଣ୍ଡ ଆଗିଲେ କହିଲେ ସାଇଲେନ୍ସ ଆକ୍ଟ କାମ କରେ ସାଇଲେନ୍ସ, ସେତେବେଳେ ସ୍ପିଚ୍ ଗିଭ୍ସ ଦ ଇମ୍ପଲ୍ସ ଟୁ ଦ ଆକ୍ସନ୍, ଯୋଉ କାମଟା ଅଛି ତାକୁ ଇମ୍ପଲ୍ସନ୍ ଫୋର୍ସ ଦେବ ଟିଏସ୍ଏନ୍ ନା ସ୍ପିଚ୍। କିନ୍ତୁ ଆମେ କଣ କରୁ, ମୂଳରୁ ସାଇଲେନ୍ସକୁ ଛାଡ଼ିଦେଇ ଆକ୍ସନ୍ ଉପରେ ବ୍ୟସ୍ତ, ସ୍ପିଚ୍ ଉପରେ ବ୍ୟସ୍ତ। ସାଇଲେନ୍ସ କମ୍ପେଲ୍ସ, ବାଧ୍ୟ କରିବ, ଏହା ହୁଅ ଏମିତି କର, ଏମିତି କରିବାକୁ ସାଇଲେନ୍ସ କମ୍ପେଲ୍ସ, ସ୍ପିଚ୍ ପର୍ସୁଏଡ୍ସ, ଯେତେବେଳେ କମ୍ପେଲ୍ କରିବ, କମ୍ପେଲ୍ କରି ବାଧ୍ୟ କଲେ ସ୍ପିଚ୍ କ'ଣ କରିବ ନା ପର୍ସୁଏଡ୍, ତାକୁ ପ୍ରବର୍ତ୍ତାଇବ କରିବା ପାଇଁ, ପର୍ସୁଏଡ୍ କରିବ। ତାପରେ ପୁଣି ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଦ ସାଇଲେନ୍ସ ଡଜ୍ ନଟ୍ ରିଜେକ୍ଟ ଦ ୱାର୍ଲ୍ଡ, ଇଟ୍ ସଷ୍ଟେନ୍ସ ଇଟ୍।
ଆପଣ କହିବେ କ'ଣ ମୁଁ ଯଦି ସାଇଲେନ୍ସ ହେଇଯିବି ମାନେ ଦୁନିଆ ଠାରୁ ବୋଧେ ଦୂରେଇ ଗଲି, ଯେମିତି କ'ଣ ହଉଛି ଅହଙ୍କାରର ଜିନିଷ, ଅଜ୍ଞାନତାର ଜିନିଷ, ସାଇଲେନ୍ସ ହେଇଯିବି ମାନେ କ'ଣ ହବ? ଶେଷକୁ ଆପଣଙ୍କ ପିଲା ଛୁଆ ସ୍ତ୍ରୀ ମଧ୍ୟ ଆପଣଙ୍କ ସହିତ କଥାବାର୍ତ୍ତା କରିବେନି, ବାପା ମଧ୍ୟ କଥାବାର୍ତ୍ତା କରିବେନି, କ'ଣ ହବ ନା ମୁଁ ନିରବ ହେଇଗଲି, ମାନେ ଦୁନିଆରୁ ବୋଧେ ବାହାରି ଚାଲି ଗଲି, କହିଲେ ରଙ୍ଗ ଭୁଲ ଜିନିଷ। ଶ୍ରୀ ଅରବିନ୍ଦ କହୁଛନ୍ତି ଦ ସାଇଲେନ୍ସ ଡଜ୍ ନଟ୍ ରିଜେକ୍ଟ ଦ ୱାର୍ଲଡ, ପୃଥିବୀଟାକୁ ରିଜେକ୍ଟ କରିବା ପାଇଁ ସାଇଲେନ୍ସ ବୋଲି କହିନି। ସାଇଲେନ୍ସ ହେବି ମାନେ ମୁଁ ରିଜେକ୍ଟ କରିଦେବି, ଶିବକୁ ପଳେଇଯିବି, ତାଙ୍କ ଠାରୁ ଦୂରେଇ ଯିବି, ସିଏ ଜିନିଷ ଏଠି କିଛି ନାହିଁ। ସାଇଲେନ୍ସ ଡଜ୍ ନଟ୍ ରିଜେକ୍ଟ ଦ ୱାର୍ଲ୍ଡ, ଏ ପୃଥିବୀକୁ ସେ ରିଜେକ୍ଟ କରେ ନାହିଁ, କ'ଣ କରେ? ଇଟ୍ ସଷ୍ଟେନ୍ସ, ଧରି ରଖେ, ଯେମିତି କହିଲେ ନିରବତା ରଖିଛି ଧରି ଏ ଜଗତକୁ। ତେଣୁ କ'ଣ କରିବାକୁ ପଡିବ? ସେ କିଛି ରିଜେକ୍ଟ କରୁନି, କିନ୍ତୁ ଆମେ କ'ଣ କରୁଛୁ ନା ନିଜେ କ'ଣ କରୁଛୁ, ଯେମିତି ୱାର୍ଲ୍ଡ ଡିସାଇପଲ୍ସ, ଯୋଉ ୱାର୍ଲ୍ଡ ଡିସିପ୍ଲିନ, ୟୋଗିକ ଡିସିପ୍ଲିନ, ସେମାନେ କ'ଣ କରୁଥିଲେ ନା ଭଗବାନଙ୍କୁ ପାଇବେ ବୋଲିକିରି ଜଗତ ଆଡକୁ ଆଗରୁ ମୁହଁ ବୁଲେଇ ଦଉଥିଲେ, ଦୁନିଆକୁ ପଛ କରି ଦେଇକିରି ଭଗବାନଙ୍କ ଆଡକୁ ଦୌଡ଼ୁଥିଲେ। ସେ ପାଉଥିଲେ ନ ପାଉଥିଲେ କ'ଣ ଅଲଗା କଥା, କିନ୍ତୁ ଆମେ ଯୋଉ ଯୋଗ କଲୁ ତାକୁ ଓଲଟା କଲୁ, କ'ଣ ନା ଏଇଠି ରହିବୁ, ସାଧନା କରିବୁ, ଭଗବାନଙ୍କୁ ତାଙ୍କ ଶକ୍ତିକୁ ତାଙ୍କ ଜ୍ୟୋତିକୁ ଉତାରି ଆଣିବୁ, ଆମର ଯୋଉ ଏ ଯୋଗଲବ୍ଧ ଜ୍ଞାନକୁ ଆମେ ଜଗତ ଭିତରେ ବିତରଣ କରିବୁ, ଜଗତକୁ ସାହାଯ୍ୟ କରିବୁ। ଦିସ୍ ଇଜ୍ ଦ ଡିଫରେନ୍ସ ବିଟୁଇନ୍ ଦ ୱାର୍ଲଡ ୟୋଗା ଆଣ୍ଡ ଶ୍ରୀ ଅରବିନ୍ଦ ସିଂଟିଙ୍ଗାଲ ଯୋଗ। ସେଇଥିପାଇଁ କହିଲେ ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସେମାନେ ଛାଡ଼ି ଦେଇକିରି ପଳେଇଲେ, ଏ ଜଗତରେ କିଛି ନାହିଁ, ମିଥ୍ୟା ମାୟା ମହାମ ସବୁ କହିଦେଲେ, ଜଗତ ମୁହଁ ଜୀବନଟାକୁ ମୁହଁ କରିଦେଲେ, ସବୁ ଜାଗା ଛାଡ଼ି ଦେଇକିରି ଚାଲିଗଲେ। କିନ୍ତୁ ଶ୍ରୀ ଅରବିନ୍ଦ ଆସିକିରି ପହଞ୍ଚିଲେ, କହିଲେ ନାହିଁ, ଇଏ ଜଗତକୁ ପଛ କରିକିରି ଛାଡ଼ି ଦେଇକିରି ଯିବା ଦରକାର ନାହିଁ, ଏଇଠି ରହିବା, ସାଧନା କରିବା, ତାପରେ କ'ଣ କରିବା, ଖାଲି ସେତିକି ନୁହେଁ, ତାକୁ ବଦଳାଇବାକୁ ପ୍ରଚେଷ୍ଟା କରିବା। ଏବଂ ଆମେ ଯୋଉ ଲବ୍ଧ ଜ୍ଞାନ, ଆମେ ଯୋଉ ଜ୍ଞାନ ଲାଭ କଲୁ, ତା ଦ୍ୱାରା ପୃଥିବୀଟା ନିଶ୍ଚିତ ଭାବରେ ବଦଳିବ, ସେଥିପାଇଁ ଆମେ ଚେଷ୍ଟା କରିବା, କାରଣ ଆମର ସାଧନା ଜଗତକୁ ବଦଳାଇବା ପାଇଁ, ଆମେ ନିଜେ ବଦଳିବା ଏବଂ ଜଗତକୁ ବଦଳାଇବା। ସେମାନେ କହିଲେ କ'ଣ, ସେମାନେ ବଦଳେଇଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ଅନ୍ତତଃ ଏତିକି କଲେ, ଜଗତକୁ ଛାଡ଼ି ଦେଇକି ସେମାନେ ଚାଲିଯିବା ଆରମ୍ଭ କଲେ। ବଡ଼ ସୁନ୍ଦର କଥାଟେ ମନେ ପଡ଼ୁଛି, ତାକୁ ଆମେ ଦେଖିବା, ଆବ୍ରାହମ୍ ଲିଙ୍କନଙ୍କର ଷ୍ଟୋରି, ଯେମିତି କହୁଛି ସେ ଆବ୍ରାହମ୍ ଲିଙ୍କନ ଆମେରିକାର ପ୍ରେସିଡେଣ୍ଟ ହେଇଥିଲେ, ଜାଣିଥିବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଆବ୍ରାହମ୍ ଲିଙ୍କନ। ତେଣୁ ଯେତେବେଳେ ଡେମୋକ୍ରାସି ଫର୍ ଦ ପିପୁଲ, ଅଫ୍ ଦ ପିପୁଲ, ବାଇ ଦ ପିପୁଲ, ଆବ୍ରାହମ୍ ଲିଙ୍କନ, ତେଣୁ ସିଏ କିନ୍ତୁ ତାଙ୍କ ବାପା କ'ଣ କରୁଥିଲେ, ଗୋଟେ ଜୋତା ତିଆରି କରୁଥିଲେ, ସୋ ମେକର ଜୋତା ତିଆରି କରୁଥିଲେ। ତେଣୁ ଯେତେବେଳେ ସିଏ ଜିତିଗଲେ, ଗରିବ ଅବହେଳିତ ଜୋତା ତିଆରି ଲୋକ, ସିଏ ଯେତେବେଳେ ଖାଲି ସିନେଟର ଫିନେଟର ତ ହେଲେ ନାହିଁ କି ସିଣ୍ଡିକେଟର ଆସିଲେ ନାହିଁ, ସେ କ'ଣ ହେଲେ ନା ଏକଦମ ଭାଇସ୍ ପ୍ରେସିଡେଣ୍ଟ ନୁହେଁ, ଏକଦମ ଡାଇରେକ୍ଟ ପ୍ରେସିଡେଣ୍ଟ ହେଇଗଲେ। ହେଇଗଲା ପରେ ଯେଉଁମାନେ ସବୁ ଧନୀ ଲୋକ ଥିଲେ ସେତେବେଳେ, ଯୋଉ ଆରିଷ୍ଟୋକ୍ରାଟ୍ସ, ତାଙ୍କୁ ମାନେ କ'ଣ କହିଲେ, ବଡ଼ ଆଘାତ ହେଲା। ତେଣୁ ସେତେବେଳେ ସେ କ'ଣ କଲେ, ଗୋଟାଏ ଦିନ ସେ ସିନେଟ୍ରେ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ସବୁ ଯାଇକରି ଭାଷଣ ଦିଅନ୍ତି, ଆପଣ ଜାଣନ୍ତି। ତେଣୁ ଯେତେବେଳେ ଗୋଟେ ସିନେଟ୍ ଆଗରେ ଯେତେବେଳେ ଆସିଲେ ଆବ୍ରାହମ୍ ଲିଙ୍କନ ପ୍ରେସିଡେଣ୍ଟ ଆମେରିକାର, ଯେତେବେଳେ ସେ ଭାଷଣ ଦେବା ପାଇଁ ଆସିଲେ, ସେ ମାନେ ଫାର୍ଷ୍ଟ ସ୍ପିଚ୍ ଦେବେ, ସେତେବେଳେ ଜଣେ ସିନେଟର ଆରିଷ୍ଟୋକ୍ରାଟ୍ ଜଣେ ଚିତ୍କାର କଲା ଠିଆ ହେଇକିରି, ମିଷ୍ଟର ଲିଙ୍କନ ମନେ ରଖ, ତୁମ ବାପା ମୋର ଏବଂ ମୋ ପରିବାରର ଜୋତା ତିଆରି କରୁଥିଲେ, ଆଉ ତୁମେ ତେଣୁ ଏଇ କଥା ଯେମିତି ସେ କହିଦେଇଛନ୍ତି, ସେ ଯେଉଁ ସିନେଟ୍ରେ ଯେଉଁମାନେ ବସିଥିଲେ ସବୁ ହସିଲେ, କାରଣ ଆମର କଣ୍ଡିସନ ତାଙ୍କର କଣ୍ଡିସନ ଅଲଗା, ଆମେରିକାର ଫ୍ରିଡମ୍ ଅଫ୍ ସ୍ପିଚ୍, ସେମାନେ ଦେ ଡୋଣ୍ଟ କେୟାର ଫର୍ ଏନିଥିଂ, ମାନେ ଦେ ଆର୍ ମାଷ୍ଟର୍ସ ଅଫ୍ ଦ ୱାର୍ଲଡ, ଲର୍ଡ ଅଫ୍ ଦ ୱାର୍ଲଡ, ସେମାନେ ଯେଉଁ ଯେ ଫିଲ୍ କରନ୍ତି। ତେଣୁ ଯେତେବେଳେ ସେ କହିଲେ ମୋର ଏବଂ ମୋର ପରିବାରର ଜୋତା ତୁମ ବାପା ତିଆରି କରିବାକୁ ଯାଉଛନ୍ତି, ଇଏ ମାନେ କ'ଣ ମେଡେନ୍ ସ୍ପିଚ୍ ଦେବା ପାଇଁ ଯାଉଛନ୍ତି, ନୂଆ ପ୍ରେସିଡେଣ୍ଟ ହେଇକି ଆସିଛନ୍ତି, ସିନେଟ୍ ଆଗରେ ପ୍ରଥମ ସ୍ପିଚ୍ ଦେବେ, ତେଣୁ ତାଙ୍କୁ ଇଏ ତାଙ୍କୁ ହାରାସ କରୁଛନ୍ତି ଯେ ତୁମର ବାପା ମୋର ଏବଂ ମୋ ପରିବାରର ଜୋତା ତିଆରି କରୁଥିଲେ। ଏକଥା ଶୁଣିସାରିଲା ପରେ ଯେତେ ଥିଲେ ସମସ୍ତେ ଅଟ୍ଟହାସ୍ୟ କରିବା ଆରମ୍ଭ କଲେ, ହସିଲେନି, ଅଟ୍ଟହାସ୍ୟ କରିବା ଆରମ୍ଭ କଲେ। ସେତିକିବେଳେ ଆଉ କିଏ ହେଇଥିଲେ, ହୁଏତ ନର୍ଭସ୍ ହେଇଥାନ୍ତା, କ'ଣ କରିଥାନ୍ତା, ଯେମିତି ଆପଣ କହିବେ ଚାଏ ବାଲା ବଚ୍ଚା, ଯୋଉ ଆପଣ ଆମର ମୋଦି ସାହେବ ତାଙ୍କୁ ସବୁ କହୁଛନ୍ତି, ତେଣୁ ସିଏ ଯେମିତି ମାନେ ମାନେ ଲିଷ୍ଟ କନ୍ସର୍ନ, ମାନେ ସେଇଭଳିଆ ଅବସ୍ଥା। ତେଣୁ ଲିଙ୍କନଙ୍କର ଆନ୍ସର୍ ସେ କହୁଛନ୍ତି, ସେତିକିବେଳେ ସେ କ'ଣ କରୁଛନ୍ତି, ଲିଙ୍କନ ତ ଅଲଗା ମାଟିରେ ଗଢା ହେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରୁଛନ୍ତି, ମୁଁ ଜାଣିଛି ବାପା ଜୋତା ତିଆରି କରୁଥିଲେ, ମୁଁ ଭୁଲି ଯାଇନି, ମୋ ବାପା ଚା ତିଆରି କରୁଥିଲେ, ଯେମିତି ମୋଦି ବାବୁ ମାନେ ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ ପ୍ରାଇମ୍ ମିନିଷ୍ଟର, ଠିକ ସେଇଭଳିଆ ସିଏ ପ୍ରେସିଡେଣ୍ଟ ନିଜେ କହୁଛନ୍ତି, ମୁଁ ଜାଣିଛି ମୋ ବାପା ଜୋତା ତିଆରି କରୁଥିଲେ। କେବଳ ଆପଣଙ୍କର ନୁହେଁ, ଏଠାରେ ଉପସ୍ଥିତ ଥିବା ଅନେକ ମାନନୀୟଙ୍କର ଜୋତା ସେ ତିଆରି କରିଥିବେ, କେବଳ ଆପଣଙ୍କର ଆପଣଙ୍କର ପରିବାର ନୁହେଁ, ଯେଉଁମାନେ ଅଛନ୍ତି ସେଖାନେ ଫେମସ ଶ୍ରମିକ, ତେଣୁ ଅନେକ ଲୋକଙ୍କର ସେ ଜୋତା ତିଆରି କରିଥିବେ, ସେ ପୂର୍ଣ୍ଣ ମନୋଯୋଗ ସହ ସେ ଜୋତା ତିଆରି କରନ୍ତି, ମାନେ ପୁରା କନସେନ୍ଟ୍ରେଟେଡ୍ ହେଇକରି, ମାନେ ପୁରା ଏକଦମ ନିରବଚ୍ଛିନ୍ନ ଭାବରେ ତିଆରି କରନ୍ତି। ତାଙ୍କ ନିର୍ମିତ ଜୋତାରେ ଗୋଟେ ତାଙ୍କ ତାଙ୍କ ନିଜର ଆତ୍ମା ବାସ କରେ, ଆଉ ନିଜ କର୍ମ ପ୍ରତି ତାଙ୍କର ପୂର୍ଣ୍ଣ ନିଷ୍ଠା କାରଣରୁ ଏପର୍ଯ୍ୟନ୍ତ ସେ ଜୋତା ଯେତେ ତିଆରି କରିଛନ୍ତି, ଯାହାକୁ ଦେଇଛନ୍ତି, ଏପର୍ଯ୍ୟନ୍ତ ଜୀବନରେ ତାଙ୍କର କମ୍ପ୍ଲେନ୍ କେବେ ଆସିନାହିଁ। ତାପରେ କ'ଣ ହେଉଛି, ଆପଣଙ୍କର ତାଙ୍କ ନାଁରେ ଯଦି କିଛି କମ୍ପ୍ଲେନ୍ ଅଛି, ଜୋତାରେ କିଛି ପ୍ରୋବ୍ଲେମ୍ ହେଇଛି, କୁହନ୍ତୁ ବାପାଙ୍କ କଥା ଛାଡ଼ନ୍ତୁ, ମୁଁ ତାଙ୍କ ପୁଅ ହେଇଥିବାରୁ
ତାଙ୍କ ଜୋତା ପ୍ରସ୍ତୁତ ମୁଁ କ'ଣ କରିବି, ଆପଣଙ୍କ ଜୋତାକୁ ମଧ୍ୟ ମୁଁ ରିପେୟାର କରିଦେବି, ସର୍ଭିସ କରିଦେବି ଏବଂ ତିଆରି କରିଦେବି ଯଦି କିଛି କମ୍ପ୍ଲେନ୍ ଥାଇ କୁହନ୍ତୁ। କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଭାବରେ ନଥିବ, କାରଣ ମୋ ବାପା ଯାହାଙ୍କର ତିଆରି କରିଛନ୍ତି ଏପର୍ଯ୍ୟନ୍ତ ଜୀବନରେ କେବେ କମ୍ପ୍ଲେନ୍ ଆସିନି। ତେଣୁ ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଥାଏ ତାହେଲେ ଦୟାକରି କୁହନ୍ତୁ, ମୁଁ ତାଙ୍କ ନିର୍ମିତ ଜୋତାକୁ ପୁଅ ହିସାବରେ ରିପେୟାର କରିଦେବି, ସର୍ଭିସିଂ ମଧ୍ୟ କରିଦେବି। ଆଉ ମୁଁ ମୋ ନିଜ ପିତା ଏବଂ ପିତାଙ୍କ କର୍ମକୁ ନେଇକରି ମୁଁ ଗର୍ବିତ। ଡୋଣ୍ଟ ଫିଲ୍ ଦାଟ୍ ମୁଁ ହଉଛି ଆଜି ସିନା ପ୍ରେସିଡେଣ୍ଟ ହେଇଯାଇଛି, କିନ୍ତୁ ଗୋଟାଏ ସମୟରେ ଗୋଟେ ଗରିବ ଲୋକର ଜୋତା ତିଆରି କରୁଥିବା ଲୋକଟାର ମୋଚି, ଯୋଉ ଆମେ ତ ମୋଚି କହୁଛୁ କବଲର, କିନ୍ତୁ ତାଙ୍କର ତ ଟେଷ୍ଟ ଅଲଗା। ଏଣିୱେ ମୁଁ କବଲରର ସନ୍ତାନ ବୋଲିକିରି ମୁଁ ଯେ ମୁଁ ନିଜକୁ ମୋ ବାପାଙ୍କ କର୍ମକୁ ନେଇକରି ମୋ ବାପାଙ୍କ ପାଇଁ ଆଉ ମୋ ବାପାଙ୍କ କର୍ମ ପାଇଁ ମୁଁ ହେଉଛି ଗର୍ବିତ। ଯଦି ଆପଣଙ୍କର କିଛି ଅଛି, କିଛି ନାହିଁ, ଆପଣ ଆରାମରେ କୁହନ୍ତୁ। ଏଇ କଥା ସହିକରି ଏତିକି କହିସାରି ବନ୍ଦ କଲା ପରେ, ଏଇ ଯୋଉ ତର୍କବାଦୀ ଭାଷଣ ତାକୁ ଶୁଣି ସାରିଲା ପରେ ସିନେଟର ପୁରା ପୁରା ଏକଦମ ଯେମିତି ସାଇଲେନ୍ସ, ନିଘଣ୍ଟ ନିରବତା ଛାଇ ହେଇଗଲା। ଆଉ ଏଇ ସ୍ପିଚକୁ ୟୁଏସ୍ ସିନେଟ୍ ଇତିହାସର ସବୁଠାରୁ ଉତ୍କୃଷ୍ଟ ଭାଷଣ ବୋଲିକରି କୁହାଯାଇଛି। ଏଇ ସ୍ପିଚରୁ ଗୋଟିଏ ଯେ ଥିଓରି ଆମେ ବୁଝୁଛୁ, ଡିଗ୍ନିଟି ଅଫ୍ ଲେବର, ଡିଗ୍ନିଟି ଅଫ୍ ଲେବର, ସେଇ ଯୋଉ ମାନେ କର୍ମର ମହତ୍ଵ, ଶ୍ରମର ମହତ୍ଵ ଉପରେ ଏହାକୁ ପ୍ରତିପାଦନ କରୁଛି। ତେଣୁ ଯାହାକୁ ଆମେ ଜାଣୁଛନ୍ତି, ସେଇ ଘନ ନିରବତା ମଧ୍ୟରେ ନିଜେ ପ୍ରସ୍ତୁତ ହୋଇକରି ଆମେ ଅନ୍ତତଃ ଆଗକୁ ଯିବା, ଆଗକୁ ଯାଇକରି କ'ଣ କରିବା, ଆଗକୁ ଗଲା ପରେ ବାପାଙ୍କ ପାଇଁ ଯେମିତି ପୁଅ ଗର୍ବ କରୁଛି, ସେମିତି ମଧ୍ୟ ଆମେ ମଧ୍ୟ ଗର୍ବ କରିବା ଆଉ ଗୌରବାନ୍ୱିତ ହେବା ଏବଂ ସେଇ ନିରବତାକୁ ବାଛି ନେବା। ତାପରେ ଅଳ୍ପ ସମୟ ଅଛି, ତାପରେ ଦେଖିବା କ'ଣ କହୁଛନ୍ତି। ଦ ଟ୍ରୁଏଷ୍ଟ ଏକ୍ସପ୍ରେସନ୍ କମ୍ସ ଆଉଟ୍ ଅଫ୍ ଦ ଆବ୍ସୋଲ୍ୟୁଟ୍ ଇନର୍ ସାଇଲେନ୍ସ। ବଡ଼ ଚମତ୍କାର କଥା କହିଛନ୍ତି, ଦ ଟ୍ରୁଏଷ୍ଟ ଏକ୍ସପ୍ରେସନ୍, ଆମେ ଯେଉଁ ଅନେକ ଜିନିଷ ଏକ୍ସପ୍ରେସ୍ କରୁ, କହିଦେଉ, ବର୍ଣ୍ଣନା କରିଦେଉ, ଦ ଟ୍ରୁଏଷ୍ଟ ବାସ୍ତବିକ ସତ୍ୟ ଏକ୍ସପ୍ରେସନ୍ କମ୍ସ ଆଉଟ୍ ଅଫ୍ ଦ ଆବ୍ସୋଲ୍ୟୁଟ୍ ଇନର୍ ସାଇଲେନ୍ସ। ଚରମ ଅନ୍ତଃ ନିରବତା ଭିତରୁ ଆସେ କ'ଣ ନା, ଇନ୍ ଟ୍ରୁଏଷ୍ଟ ଏକ୍ସପ୍ରେସନ୍, ଯୋଉ ସତ୍ୟ, ଯୋଉଟା ସତ୍ୟ 100% ସତ୍ୟ, କେବଳ ଆବ୍ସୋଲ୍ୟୁଟ୍ ଇନର୍ ସାଇଲେନ୍ସ। ଆଉଟର୍ ସାଇଲେନ୍ସ ନୁହଁ, ଆଉଟର୍ ସାଇଲେନ୍ସ ତ ବର୍ତ୍ତମାନ ଆମେମାନେ ଆମେମାନେ ସବୁ ତ ଟିକେ ଟିକେ ଜାଣିଛନ୍ତି, କନସିୟସ୍ ହେଇଛନ୍ତି, କିନ୍ତୁ ସେମାନେ କିଛି ଜାଣିନାହାନ୍ତି। ବର୍ତ୍ତମାନ ପୃଥିବୀଟା ବର୍ଷା ହେଉଛି, କେହି କୁଆଡ଼େ କାହା ଘରକୁ ଯାଉନାହାନ୍ତି, କରୋନା ପରେ ଦିନ ଗୋଟାଏ ପରେ ସବୁ ଯାକ ବନ୍ଦ, କେହି ବାହାରକୁ ଯାଉନାହାନ୍ତି, ଘର ଭିତରେ ଏକୁଟି ଆଉ କ'ଣ କରିବେ, କାହା ସହିତ କଥା ହେବେ, ଚୁପଚାପ ବସିଲେ ରହିଗଲେ। ତେଣୁ ୟାକୁ କହୁଛନ୍ତି ନାହିଁ, ଏଟା କହୁଛନ୍ତି ଇନର୍ ସାଇଲେନ୍ସ ବୋଲି କହୁଛନ୍ତି। ଏ ସାଇଲେନ୍ସ ଅଫ୍ ଇଟର୍ନାଲ୍ ରେଷ୍ଟ ଆଣ୍ଡ ପିସ୍ ସପୋର୍ଟସ୍ ଦ ଇଟର୍ନାଲ୍ ଆକ୍ସନ୍ ଆଣ୍ଡ ମୁଭମେଣ୍ଟ। ଚିନ୍ତା କରି ସାଇଲେନ୍ସ କାହାର, ମନର ସାଇଲେନ୍ସ କଥା ଖାଲି କହୁନାହାନ୍ତି, ଇଟର୍ନାଲ୍ ରେଷ୍ଟ ଆଣ୍ଡ ପିସ୍। ମା କହୁଛନ୍ତି ସବୁଠାରୁ ଭଲ ରେଷ୍ଟ ହେଉଛି କ'ଣ ନା, ସାଇଲେନ୍ସ। ଆମେ ରେଷ୍ଟ କହିଲେ ବୋଧେ ଭାବୁ ଏସି ଫେସି ଲଗେଇ ଦେଇକରି ଶୋଇପଡ଼ିବା, କିନ୍ତୁ ମା କହିଲେ ସବୁଠାରୁ ଭଲ ସାଇଲେନ୍ସ, ଭଲ ରେଷ୍ଟ ହେଉଛି କ'ଣ ନା, ରିମେନିଂ ସାଇଲେନ୍ସ। ଯେତେ ନିରବ ରହିବେ ସେଇଟା ହେଉଛି ସବୁଠାରୁ ଭଲ ସାଇଲେନ୍ସ। କିଛି କାମ ନାହିଁ, ଅଯଥା ସମୟ ନଷ୍ଟ କରି ଟିଭି ନ ଦେଖି ଇଆଡ଼ୁ ସେଠୁ କ'ଣ କରିବେ, ଯେତେ ପାରୁଛନ୍ତି ଘନ ନିରବତା ଭିତରେ ବସିଯିବେ। ତେଣୁ ଏ ସାଇଲେନ୍ସ ଅଫ୍ ଇଟର୍ନାଲ୍ ରେଷ୍ଟ ଆଣ୍ଡ ପିସ୍, ଇଟର୍ନାଲ୍ ରେଷ୍ଟ ଆଣ୍ଡ ପିସ୍ରୁ ଯେଉଁ ସାଇଲେଣ୍ଟ ଜନ୍ମ ହୁଏ, ସପୋର୍ଟସ୍ ଆଣ୍ଡ ଇଟର୍ନାଲ୍ ଆକ୍ସନ୍ ଆଣ୍ଡ ମୁଭମେଣ୍ଟ, ଯାହା ସେ କାମ ତିଆରି କରିଦେବ ସେ ହେଉଛି କ'ଣ ନା, ଇଟର୍ନାଲ୍ ଆକ୍ସନ୍ ଆଣ୍ଡ ମୁଭମେଣ୍ଟ। ଆମେ ଏତେ କଥା କହୁଛୁ, ଏତେ ଭାଷଣ ଦେଉଛୁ, ଏତେ ଜିନିଷ କହୁଛୁ, କିଏ ଆମକୁ ମନେ ରଖୁଛି, କିନ୍ତୁ ଗୋଟିଏ ଦୁଇ ଲାଇନ୍ର, ଗୋଟିଏ ଦୁଇ ଲାଇନ୍ ତିନି ଲାଇନ୍ର ଗୋଟିଏ ଛୋଟିଆ ସ୍ପିଚ୍ ଟିଏ ଦେଲେ, ଯାହାକି କି ୟୁଏସ୍ର ସିନେଟ୍ ଇତିହାସରେ ଆଜି ପର୍ଯ୍ୟନ୍ତ ସ୍ୱର୍ଣ୍ଣାବ ଅକ୍ଷରରେ ଲିପିବଦ୍ଧ ହୋଇକି ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆଉ ଜଣେ ପ୍ରେସିଡେଣ୍ଟ ଥିଲେ, ତାଙ୍କର ମଧ୍ୟ ସେଇଭଳି ଅବସ୍ଥା ଥିଲା। ତେଣୁ ମାନେ ସେ କଥା ଜମା କହୁନଥିଲେ, ବହୁତ ରେୟାରଲି ସେ କଥା କହୁଥିଲେ। ଯେତେବେଳେ ସେ ପ୍ରଥମେ ଜିତିଲେ, ତାଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଦଳେ ଗଲେ, ମିଡିଆ ପର୍ସନ୍ ଯାଇକି ପହଞ୍ଚିଲେ, ଇଟର୍ନଙ୍କୁ ପଚାରିଲେ, ସେଟା ପଚାରିଲେ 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 ସେଟା ପଚାରି ସାରିଲା ବେଳେ ଇଏ ଆଉ କିଛି ମାନେ ଶୁଣି ଶୁଣି ଶୁଣିକରି କହିଲେ ଥ୍ୟାଙ୍କସ୍, କହିକିରି ତାକୁ କହୁଛନ୍ତି ୟାକୁ ତମ ପେପରରେ ଛାପିବ ନାହିଁ, କହିଲେ ଚାଲିଲେ ଭାଇ, କହିଦେଲେ ଚାଲିଲେ। ଇଏ ବସିକରି ସେ ମିଡିଆ ବାଲା ଭାବୁଛନ୍ତି ସେ କ'ଣ କହିଲେ ଯେ ଆମେ ତାକୁ ଛପେଇବୁ। ଆଉ ଗୋଟେ ଇନ୍ସିଡେଣ୍ଟ ହେଇଥିଲା, ଗୋଟେ ବହୁତ ଆଭିଜାତ୍ୟ ସମ୍ପନ୍ନ ଲେଡ଼ିଟିଏ ଆସିଲେ, ମହିଳା ଜଣେ ଆସିକରି ପହଞ୍ଚିଲେ, ସେ ଟୁ ସମ୍ ଏକ୍ସଟେଣ୍ଟ ସି ୱାଜ୍ କ୍ଲୋଜ୍ ଟୁ ଦିସ୍ ପ୍ରେସିଡେଣ୍ଟ, ମିଷ୍ଟର ପ୍ରେସିଡେଣ୍ଟ, ସେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ। ସେ ଦିନେ ଆସିକରି ଆଙ୍କୁ ପର୍ସ୍ୟୁ କରୁଛନ୍ତି, ପ୍ରେସିଡେଣ୍ଟ ସାହେବ, ଆଉ ମୁଁ ଆଜି ମୋର ସାଙ୍ଗ ସହିତ, ବନ୍ଧୁଙ୍କ ସହିତ ମୁଁ ଚ୍ୟାଲେଞ୍ଜ କରିକିରି ଆସିଛି, ଆପଣ ଦୀପଦ କଥା କହିବେ, ଦୀପଦ କଥା କହିଲେ କ'ଣ ହବ, ମୁଁ ଜିତିଯିବି। ତେଣୁ ଦୟାକରି ଆପଣଙ୍କୁ ଏତେ କ୍ଲୋଜ୍ ରିଲେସନ୍ ଭିତରେ କହୁଛି, ମୁଁ କ'ଣ କ'ଣ ଦୁଇପଦ କଥା କହିବେ। ଏଇ କଥା କହିସାରିଲା ପରେ ତାକୁ ଶୁଣିଲେ, ମିଷ୍ଟର ପ୍ରେସିଡେଣ୍ଟ ତାଙ୍କୁ ଅନେଇଲେ, ଅନେଇକରି କହୁଛନ୍ତି ଦେନ୍ ୟୁ ଲଷ୍ଟ। ତାହେଲେ ଚିନ୍ତା କରି ଦେଖନ୍ତୁ, ତାହେଲେ ତୁମେ ହାରିଗଲ, ମୁଁ କହିବି ନାହିଁ। ତେଣୁ ଏଇଭଳି ହେଉଛି ସାଇଲେନ୍ସ ଆଉ ଇଏ ଭିତରୁ ଡିଫରେନ୍ସ ହେଉଛି ଏଇଭଳି। ତାପରେ ପୁଣି ଆସୁଛନ୍ତି ସାଇଲେନ୍ସ ଅଫ୍ ଇଟର୍ନାଲ୍ ରେଷ୍ଟ ଆଣ୍ଡ ପିସ୍, ସପୋର୍ଟ କରୁଛି କାହାକୁ, ଆଣ୍ଡ ଇଟର୍ନାଲ୍ ଆକ୍ସନ୍ ଆଣ୍ଡ ମୁଭମେଣ୍ଟ। ତେଣୁ ତାରି ଭିତରୁ ତିଆରି ହେଇଥିବ, ଯେମିତି କହିଲେ ନା କ'ଣ ନା, ଗୁଡ଼ ଖାଇବୁ ନାହିଁ, ଏକାଥରେ କାମ କରିଗଲା। କିନ୍ତୁ ଆମେ ସବୁଦିନେ ପିଲା କହୁଛୁ ବାବାରେ ଏଇଆ କରନା, ସେଇଆ କରନା, ଏମିତି କରିବୁ ସେମିତି,
କିଛି ଫରକ ହଉନି, କାରଣ ସିଏ ଦେଖୁଛି ନିଜକୁ ବଦଳେଇ ପାରୁନୁ, ତାକୁ କଣ ବଦଳେଇବି କହୁଛନ୍ତି। ଇନ୍ ଦ ଇଟ୍ ଇଜ୍ ଇନ୍ ଥଟ୍ ଦାଟ କମ୍ସ ଏ କ୍ୱାଇଟ୍ ଆଣ୍ଡ ଅର୍ ସାଇଲେଣ୍ଟ ମାଇଣ୍ଡ ଦାଟ ଇଜ୍ ଦେୟାର ଦାଟ ଦେର ଇଜ୍ ପାୱାର। ଇଟ୍ ଇଜ୍ ଇନ୍ ଦ ଥଟ୍, ଏମିତିକା ଚିନ୍ତାରେ ଇଟ୍ ଇଜ୍ ଇନ୍ ଦ ଥଟ୍ ଦାଟ କମ୍ସ ଇନ୍ ଏ କ୍ୱାଇଟ୍ ଆଣ୍ଡ ସାଇଲେଣ୍ଟ ମାଇଣ୍ଡ, ମନଟା ସାଇଲେଣ୍ଟ ହେଇଯାଇଥିବ ଆଉ କ୍ୱାଇଟ୍ ହେଇଯାଇଥିବ, ତାରି ଭିତରେ ଯୋଉ ଚିନ୍ତାର ଉଦ୍ଭବ ହବ ସେଇ ତାରି ମଧ୍ୟରେ ଅଛି ନିଜର ଶକ୍ତି, ଯାହା ନାହିଁ ତାହା କାମ କରିଦେଇପାରେ। କିନ୍ତୁ ଆମେ ସବୁବେଳେ ଅଛୁ, ଧୀରରେ ବସିଛୁ, କିନ୍ତୁ ଆମ ପାୱାର କିଛି କାମ କରୁନାହିଁ। ତାପରେ କହୁଛନ୍ତି ଏ ପ୍ରଫାଉଣ୍ଡ ଆଣ୍ଡ ଥିଙ୍କିଂ ସାଇଲେନ୍ସ ଇଜ୍ ଦ ଓନ୍ଲି ଆଟିଚ୍ୟୁଡ୍। ପ୍ରଫାଉଣ୍ଡ ବିଶାଳ ବିସ୍ତାରିତ, ଅନ୍ଥିଙ୍କିଂ ସାଇଲେନ୍ସ ଇଜ୍ ଦ ଓନ୍ଲି ଆଟିଚ୍ୟୁଡ୍ ହୁ ଇଜ୍ ଦ ସୋଲ୍ ମାନିଫେଷ୍ଟେଡ୍ ଇନ୍ ୱାର୍ଲ୍ଡ। ସୋଲ୍ ଯୋଉ ମାନିଫେଷ୍ଟ କରିଛି ଏ ୱାର୍ଲ୍ଡ ହେଉଛି କ'ଣ, ପ୍ରଫାଉଣ୍ଡ ଆଣ୍ଡ ଅନ୍ଥିଙ୍କିଂ ସାଇଲେନ୍ସ ସୁଡ୍ ଆଡାପ୍ଟ ଟୁୱାର୍ଡସ୍ ଦ ଆବସଲ୍ୟୁଟ୍। ସେଇ କେବଳ ପରମଙ୍କ ଆଡ଼କୁ ବାଟକୁ ଦେଖାଉଛି ଏବଂ ତାକୁ ନେଇଯାଉଛି। ଆହୁରି ମଧ୍ୟ ସାବିତ୍ରୀର ତିନି ଚାରି ଲାଇନ୍ ମୋର ଯାହା ଆପଣମାନେ ଶୁଣିଥିବେ, ସାଇଲେନ୍ସ ଇନ୍ ଦ ମିଷ୍ଟିକ ଇନ୍ ଦ ସାଇଲେନ୍ସ ଦ ମିଷ୍ଟିକ ବାର୍ଥ ପ୍ଲେସ୍ ଅଫ୍ ଦ ସୋଲ୍। ସାଇଲେନ୍ସ ହେଉଛି କ'ଣ ନା ମିଷ୍ଟିକ ବାର୍ଥ ପ୍ଲେସ୍ ଅଫ୍ ଦ ସୋଲ୍, ସୋଲ୍ର ରହସ୍ୟମୟ ଜନ୍ମସ୍ଥାନ ହେଉଛି, ନିଭୃତ ଜନ୍ମସ୍ଥାନ ହେଉଛି କ'ଣ ନିରବ। ତାପରେ ମଧ୍ୟ କହୁଛନ୍ତି ମୁଁ ଗୋଟେ ଜାଗାରେ ଅବଶ୍ୟ ଇଏ କୁହାଉଛି, ତାକୁ ଆପଣ ମାଙ୍କୁ କୁହାଯାଉଛି, ତାକୁ କୋଟ୍ କରାଯାଇପାରେ, କହୁଛନ୍ତି ରିମେମ୍ବର ହ୍ୱାଇ ଦାଉ କେମ୍ଷ୍ଟ। ଏଇ ହେଉଛି ଆଧ୍ୟାତ୍ମିକ ଜୀବନର ମୂଳଭୂତି, ରିମେମ୍ବର ହ୍ୱାଇ ଦାଉ କେମ୍ଷ୍ଟ, ରିମେମ୍ବର ମନେ ପକାଅ କାହିଁକି ତୁମେ ଆସିଛ, ହ୍ୱାଇ କ'ଣ ଜନ୍ମର ଉଦ୍ଦେଶ୍ୟ କ'ଣ। ରିକଭର ଦାଇ ହିଡ୍ ସୋଲ୍, ତୁମ ଭିତରେ ଯୋଉ ସୋଲ୍ ଅଛନ୍ତି ଲୁଚିକିରି ରହିଛନ୍ତି ହିଡ୍ ସୋଲ୍, ତାକୁ ଆବିଷ୍କାର କରିବାକୁ ଚେଷ୍ଟା କର। ତାପରେ ହେଉଛି ଫାଇଣ୍ଡ ଆଉଟ୍ ଦାଇ ସୋଲ୍, ତାକୁ ଖୋଜିକିରି ବାହିବାକୁ ଚେଷ୍ଟା କର, କୋଉଠି ସେ ଅଛନ୍ତି ଡିସ୍କଭର କର, ଭିତରକୁ ଯାଅ, ପ୍ଲଞ୍ଜ କର, ଜାଣ। ଇନ୍ ସାଇଲେନ୍ସ ସିକ୍ ଦ ଗଡ୍ସ ମିନିଂ ଇନ୍ ଦାଇ ଡେଥ, ନିରବତା ଭିତରେ କ'ଣ କରିବ, ଇନ୍ ସାଇଲେନ୍ସ ସିକ୍ ଦ ଗଡ୍ସ ମିନିଂ ଇନ୍ ଦାଇ ଡେଥ। ନିଜ ଭିତରକୁ ଯିବ କେମିତି କ'ଣ ଯିବ, ହୋ ହାଲ୍ଲା କରିକି ଯିବ ନାହିଁ, ପ୍ଲଞ୍ଜ କରିକି ଯିବ ନା। ଇନ୍ ସାଇଲେନ୍ସ ସିକ୍ ଦ ଗଡ୍ସ ମିନିଂ ଇନ୍ ଦାଇ ଡେଥ, ସେ ଯୋଉ ଡେଥ ଭିତରେ ଇନ୍ ସାଇଲେନ୍ସ ନିରବତା ଭିତରେ କ'ଣ କରିବ ନା ଭଗବାନଙ୍କୁ ଯୋଉ ସାଇଲେନ୍ସକୁ ଖୋଜିକିରି ପାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆଉ ଗୋଟେ ଦିଠା କହିବ, ସମୟ ହେଇଗଲାଣି ଅଲମୋଷ୍ଟ। ଟୁ ବି କ୍ୟାପେବୁଲ ଅଫ୍ ସାଇଲେନ୍ସ ଷ୍ଟିଲନେସ୍ ଇଲୁମିନ୍ଡ ପାସିଭିଟି ଇଜ୍ ଦ ଇଜ୍ ଟୁ ବି ଫିଟ୍ ଫର୍ ଇମୋର୍ଟାଲିଟି। ତାହେଲେ ମୁଁ ଅମୃତ ପାଇଁ ଯୋଉ ପ୍ରସ୍ତୁତି କେମିତି କ'ଣ ହେବି, ଅମୃତ ପାଇଁ ପ୍ରସ୍ତୁତି କ'ଣ, ନୂଆ ସାର୍ଟ ପ୍ୟାଣ୍ଟ ନେଇ ଆସିବି, ମାନେ ଗୋଟେ ଭଲ ଘର କରିଦେବି, ଗୋଟେ ଭଲ ଗାଡି କରିଦେବି, ଚଷମା ଫସମା ପିନ୍ଧିକିରି ବୁଲିଲେ ହବ ନା, ପୁରା ସବୁଯାକ ଛାଡି ଦେଇକି ଜୋତା ପଟା ଦେଇକି ଛାଡି ଦେଇକି ଗଲେ ହବ। ଫିଟ୍ ଟୁ ବି ଟୁ ବି ଫିଟ୍ ଫର୍ ଇମୋର୍ଟାଲିଟି, ଅମରତ୍ଵ ପାଇଁ ଫିଟ୍ ହବାର କଣ୍ଡିସନ ହେଉଛି କ'ଣ, ଟୁ ବି କ୍ୟାପେବୁଲ ଅଫ୍ ସାଇଲେନ୍ସ, ଟୁ ବି କ୍ୟାପେବୁଲ ଅଫ୍ ସାଇଲେନ୍ସ ଷ୍ଟିଲନେସ୍, ଷ୍ଟିଲନେସ୍ ଆଣ୍ଡ ପାସିଭିଟି, କ୍ୟାପେବୁଲ ଅଫ୍ ସାଇଲେନ୍ସ ଷ୍ଟିଲନେସ୍ ଆଣ୍ଡ ଇଲୁମାଇଣ୍ଡ ପାସିଭିଟି। ପାସିଭିଟି ଆପଣଙ୍କର କ'ଣ, ପାସିଭିଟିକୁ କ'ଣ କହିଲେଣି, ସେମିତି କହିଲେ ନାହିଁ, ଇଲୁମାଇଣ୍ଡ ପାସିଭିଟି, ନେଗେଟିଭ ଅଫ୍ ଏ ନେଗେଟିଭ ଦାଟ୍ ଇଜ୍ ଟ୍ରୁ। ଇଲୁ ମାଇଣ୍ଡ ପାସିଭିଟି ଥିବ କିନ୍ତୁ ତା ଭିତରେ ଇଲୁ ମାଇଣ୍ଡ ହବ, ଯେତେ ନିରବ, ଯେତେ ଶାନ୍ତ, ଯେତେ ଧୀର, ଯେତେ ମଗ୍ନ, ଯେତେ ମାନେ କହୁଛି ଚଲିନ ତର୍ବସ୍ତାବ ଇନ୍ ସେଟ, ତା ଦ୍ୱାରା କ'ଣ ହବ, ଇଜ୍ ଟୁ ବି ଫିଟ୍ ଫର୍ ଇମୋର୍ଟାଲିଟି। ଏହି ଜିନିଷ ଯଦି ଆପଣ ଯଦି ଯୋଗ୍ୟ ହେଇଥିବ ପାଇବା ପାଇଁ, ତାପରେ ଦେଖିବେ ଯେ ପ୍ରକୃତରେ ଏ ଅମରତ୍ଵ ପାଇଁ ଯୋଗ୍ୟ ହବା, ହବା ତ ପରର କଥା, ସେ ତା ଆଗକୁ ଆସିବ। ଟୁ ବି କ୍ୟାପାବୁଲ ଅଫ୍ ସାଇଲେନ୍ସ ନମ୍ବର ୱାନ୍, ଷ୍ଟିଲନେସ୍ ନମ୍ବର ଟୁ, ଇଲୁମାଇଣ୍ଡ ପାସିଭିଟି ତିନି, ଏଥିପାଇଁ ଯଦି ଆମେ ଯୋଗ୍ୟ ହେଇଥିବା ତା ମାନେ ୱି ଆର୍ ଫିଟ୍ ଫର୍ ଇମୋର୍ଟାଲିଟି, ଅମରତ୍ଵ ଆଡ଼କୁ ଆମେ ଯୋଗ୍ୟ। ଯଦି ଆପଣମାନେ ଯଦି ସେଥିରେ ଯଦି ସେ ରାସ୍ତାରେ ଥିବେ ତାହେଲେ ଠିକ୍। ତାପରେ ଏସ୍ ଟି ଅରବିନ୍ଦ ପୁଣି କହୁଛନ୍ତି ଦେର୍ ଆର୍ ଟୁ କାଇଣ୍ଡସ୍ ଅଫ୍ ସାଇଲେନ୍ସେସ୍, ତେଣୁ କହୁଛନ୍ତି ଦୁଇ ପ୍ରକାର ନିରବତା ହେଉଛି, ଗୋଟେ ହେଉଛି କ'ଣ ନା ହେଲ୍ପଲେସ୍ ଷ୍ଟିଲନେସ୍ ଅଫ୍ ଇନର୍ସିଆ ହୁଇଚ୍ ହେରାଲ୍ସ ଡିଜଲ୍ୟୁସନ୍ ଆଣ୍ଡ ଦ ଷ୍ଟିଲନେସ୍, ଏ ହେଉଛି ଗୋଟିଏ ପ୍ରକାର। କ'ଣ ପ୍ରଥମ ପ୍ରକାର କ'ଣ ହେଉଛି ସାଇଲେନ୍ସ ହେଉଛି କ'ଣ, ହେଲ୍ପଲେସ୍ ଷ୍ଟିଲନେସ୍, ଆଉ ତ କିଛି କରିପାରିବି ନା, ନିରବ ରହିପାରିବି କ'ଣ, ରହିବାକୁ ତା ଉପାୟ କ'ଣ ଅଛି, ହ୍ୱାଟ୍ କ୍ୟାଣ୍ଟ ବି କ୍ୟୁର୍ଡ ମଷ୍ଟ ବି ଏଣ୍ଡିଓର୍ଡ, ମାନେ ଯେମିତି କହୁଛି, ଆଉ ତ ଇଏ ରୋଗର ତ ଔଷଧ ନାହିଁ କି ଡାକ୍ତର ତ ମନା କରିଦେଇ ସାରିଲେଣି, ତେଣୁ ବାଧ୍ୟ ହେଇକିରି ବସିଛି, ଆଉ କ'ଣ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କହୁଛନ୍ତି ପ୍ରଥମ ପ୍ରକାର ଯୋଉ ଦୁଇ ପ୍ରକାର ସାଇଲେନ୍ସ କଥା କହୁଛନ୍ତି, ପ୍ରଥମ ପ୍ରକାର ସାଇଲେନ୍ସ ହେଉଛି କ'ଣ, ଦ ହେଲ୍ପଲେସ୍ ଷ୍ଟିଲନେସ୍ ଅଫ୍ ଇନର୍ସିଆ, ଇନର୍ସିଆ ଯୋଉ କହୁଛନ୍ତି ଜଡ଼ତା, ଜଡ଼ତା, ହେଲ୍ପଲେସ୍ ଷ୍ଟିଲନେସ୍, ଆଉ ଯିବାର ନାହିଁ, ଗୋଡ଼ ତ ଚାଲୁନି, ତେଣୁ କ'ଣ କରିବା, ବସିଯିବା, ଆଉ ତ କିଛି ଉପାୟ ନାହିଁ, ଆଉ କ'ଣ, ଆଉ ତ ପାଟି ଚାଲୁନି, କଥା ତ କହିପାରୁନି, ତେଣୁ କ'ଣ ହବା, ତଣ୍ଟି ତ ଧରିଛି, ଆଗକୁ ଦେଖିପାରୁନି, ଜାଣିପାରୁନି, ତେଣୁ କ'ଣ କରିବି, ନିରବ ରହିଯିବି ଆଉ କ'ଣ। ଦ ହେଲ୍ପଲେସ୍ ଷ୍ଟିଲନେସ୍ ଅଫ୍ ଇନର୍ସିଆ ହୁଇଚ୍ ହେରାଲ୍ସ ଡିଜଲ୍ୟୁସନ୍, ଯିଏକି କ'ଣ କରୁଛି ନା ଡିଜଲ୍ୟୁସନ୍, ଯିଏକି କ'ଣ କରୁଛି ନିଜକୁ ଡିଜଲ୍ କରୁଛି, ନଷ୍ଟ କରିଦେଉଛି, ସେଇ ହେଉଛି କ'ଣ ହେଲ୍ପଲେସ୍ ଷ୍ଟିଲନେସ୍ ନମ୍ବର ୱାନ୍। ନମ୍ବର ଟୁ ହେଉଛି କ'ଣ, ଷ୍ଟିଲନେସ୍ ଅଫ୍ ଆସିଓର୍ଡ ସୋଭରନିଟି, ଆସିଓର୍ଡ ସୋଭରନିଟି ନିଶ୍ଚିତ ଭାବରେ ଆପଣ ଦିଆଯାଉଛି ସ୍ୱାଧୀନ, ଏହାର ଫଳ ହେଉଛି କ'ଣ, ସାର୍ବଭୌମତା ମିଳିବ ଆଣ୍ଡ ସୋଭରନିଟି,
assured sovereignty which commands the harmony of life जेके जीवनर संगतिर परिचालन करे तेणु चिंता करी देखु आम कौ स्टिलनेस भितर अच्छे द चॉइस इज इंपोर्टेंट आप निजे निजे चिंता करें प्रथम हूँ हेल्पलेस स्टिलनेस ऑफ इनर्सिया व्हिच हेरल्ड्स हेराल्ड्स डिसोल्यूशन जे कि ध्वंस केवल आणव सेकेंडटा हूँ कौन नष्ट अवक्षय आणव सेकेंडटा हूँ कौन स्टिलनेस ऑफ आश्योर्ड सोवरेनिटी आश्योर्ड सोवरेनिटी निश्चित भाव से ही स्वर्गीयता से ही सुषमा जो आश्योर कर व्हिच कमांड्स द हार्मोनी ऑफ लाइफ जे जीवन में सुषमा संगति सौभाग्य यही सब जिन आणव तेणु दीटा चिंता कर स्पिरिचुअल साइलेंस इज नॉट ए मियर एम्प्टीनेस किसी ना नीरव बस मुह सुख बस कौन करू ना ये भगवान को डाकुच यार भगवान को डाकुच भगवान को डाकिले तोर कायमन वाक्य सब गुडाक कह बॉडी लैंग्वेज तोर आखि नाक सब जाक कथ कह तु सब जाक छाड़ी कौन करुच ना नीरव रोच ना हाँ तेणु कौन स्पिरिचुअल साइलेंस इज नॉट ए मियर एम्प्टीनेस तेणु चिंता कर देखो मुझे साइलेंस पालन करुच्ची सी स्टिलनेस ना वास्तव में हूँ एम्प्टीनेस से हूँ वास्तव स्पिरिचुअल साइलेंस ना एम्प्टीनेस पुनर्वार इट इज इन द इनर साइलेंस ऑफ द माइंड दैट द ट्रू नॉलेज कैन कम जितेबाला माइंड इनर साइलेंस भितर केवल ही सर्वोत्तम सत्य वास्तव सत्य आसो इनर साइलेंस ऑफ द माइंड जपर्यंत साइलेंस आसो एपर्त आउटर भी बहुत मानते साइलेंस कौन बुझे लोक आउटर साइलेंस कथा छाड़ू बाध्यबाधकता पड़ी तापर इनर साइलेंस ऑफ द माइंड जितेबाला हो भितर ट्रू नॉलेज आसो तापर पुणी कहते इट इज इन द साइलेंट माइंड इट इज इन द साइलेंट माइंड से ही स्थिर एवं नीरव मानस भितर द ट्रू कॉन्शियसनेस कैन बी बिल्ट वास्तव चेतनाटा निर्मित हो पार व्हेन द माइंड इज स्टिल जितेबाला मनटा स्टिल नीरव हो देन ट्रुथ गेट्स हर चान्स सत्य गोटे सुजोग पाइब टू बी हार्ड इन द प्यूरीटी ऑफ द साइलेंस से नीरवतार जो प्यूरीटी पवित्रता अच्छी तार भितर सत्य निजक खोजी पाइब तार भितर कहवा आरंभ कर तेणु अंत तो आज आम जो जानते नीरवता से नीरवता को कमी पालन करवा नीरवता स्पीच आउ साइलेंस भितर डिफरेंस कौन सोल साइलेंस भितर कौन नुआ प्रकार सेल केमी फॉर्मेशन हम से जो अनंत ट्रू साइलेंस आउ बाध्यबाधकता कंपेयर्ड साइलेंस आ भितर पार्थक्य कौन ट्रू साइलेंस केमी मैनिफेस्ट कर सोल इटर्नल साइलेंस भितर सोल संपर्क कौन कारण सोल ही केवल जानते इटर्नल साइलेंस कौन कारण मन प्राण शरीर सब थर बदलू तेणु यही एक सुंदर वास्तव जीवनधर्मी एक अनुप्रेरणादायी एक वास्तव एक चमत्कार आलोचना को नहीं आज आम